ଆଲୋଚନାର ବିଷୟବସ୍ତୁ ଆମେ ଆଜି ଲୀଲା ଦୁବେଙ୍କ ସମ୍ବନ୍ଧରେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ ଭାରତର ଯେଉଁ ସମାଜ ବିଜ୍ଞାନ ରହିଛି ତା ଦେହରେ ବହୁତ କମ୍ ସଂଖ୍ୟକ ଯେଉଁ ଆମର ମହିଳା ସମାଜ ବିଜ୍ଞାନୀ ମାନେ ରହିଛନ୍ତି ସେମାନଙ୍କର ଯୋଗଦାନ ରହିଛି, କିନ୍ତୁ ଯେଭଳି ଆମେ ଆଲୋଚନା କରିଥିଲେ ଇରାବତୀ କାରବାଙ୍କ ସମ୍ବନ୍ଧରେ କିଭଳି ଭାବେ ତାଙ୍କ ଯେଉଁ ଅବଦାନ ରହିଥିଲା ତାହା କିଭଳି ଭାବେ ସବୁଠୁ ଭିନ୍ନ ରହିଥିଲା ଏବଂ ମହତ୍ୱପୂର୍ଣ୍ଣ ରହିଥିଲା ସେ ବିଷୟରେ ଯେଭଳି ଆମେ ଆଲୋଚନା କରିଥିଲେ, ଆଜି ସେଇଭଳି ଭାବେ ଆମେ ଆଲୋଚନା କରିବା ଲୀଲା ଦୁବେଙ୍କ ସମ୍ବନ୍ଧରେ। ଲୀଲା ଦୁବେ ଜଣେ ମଧ୍ୟ ସେଇଭଳି ସମାଜ ବିଜ୍ଞାନୀ ଥିଲେ ଏବଂ ସେ କେବଳ ଜଣେ ସମାଜ ବିଜ୍ଞାନୀ ନଥିଲେ, ସେ ମଧ୍ୟ ନୃତତ୍ତ୍ୱ ବିଜ୍ଞାନରେ ନିଜର ଯେଉଁ ପାରଦର୍ଶିତା ଅଛି ତାହା ଦେଖେଇଥିଲେ। ଯେ ଦେଖାଯାଏ ସ୍ୱାଧୀନତାର ପୂର୍ବରୁ ତାଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ ଯଦି ଦେଖାଯାଏ ସିଏ ଯେଉଁ ସମୟରେ ଜନ୍ମ ହୋଇଥିଲେ ସେ ସମୟରେ ଆମର ଯେଉଁ ଜାତୀୟତାବାଦୀ ଚିନ୍ତାଧାରା ରହିଛି ବା ନ୍ୟାସନାଲିଷ୍ଟ ଆଟମୋସ୍ଫିୟର ବା ଯେଉଁ ପରିବେଶ ଥିଲା ସେହି ସମୟରେ ଏହା ଭାରତର ଯେଉଁ ଜନମାନସ ଅଛି ବା ଯେଉଁ ଲୋକମାନଙ୍କ ମଧ୍ୟରେ ସେ ଜାତୀୟତାବାଦର ଯେଉଁ ଫିଲିଙ୍ଗସ୍ ଥିଲା ତାହା ଅତ୍ୟନ୍ତ ସେତେବେଳେ ଶୀର୍ଷରେ ଥିଲା। ଏବଂ ଯଦି ଦେଖାଯାଏ ଲୀଲା ଦୁବେଙ୍କର ଯେଉଁ ଅବଦାନ ରହିଛି ବା ତାଙ୍କର ଯେଉଁ ସନ୍ଦର୍ଭ ଗବେଷଣା ଗୁଡ଼ିକ ରହିଛି ତାହା ଗୋଟେ ନୂଆ ଦିଗନ୍ତ ଦେଇଥିଲା ଭାରତର ସମାଜଶାସ୍ତ୍ରକୁ ବା ଭାରତର ସମାଜ ବିଜ୍ଞାନକୁ। ଏବଂ ଏହା ଗୋଟିଏ ଯାହାକୁ କୁହାଯାଏ ସମ୍ମିଶ୍ରଣ ଥିଲା। ଯଦି ଆମେ ଦେଖିବା ନୃତତ୍ତ୍ୱ ବିଜ୍ଞାନ ଆଉ ୱିମେନ୍ ଷ୍ଟଡିଜ୍ ବା ମହିଳାମାନଙ୍କ ସମ୍ବନ୍ଧରେ ଯେଉଁ ଆମର ଷ୍ଟଡିଜ୍ ଗୁଡ଼ିକ ହେଇଥିଲା ବା ଯେଉଁ ଆମର ଗବେଷଣା ହୋଇଥିଲା ତାହା ଗୋଟିଏ ଯାହାକୁ କୁହାଯାଏ ଆମର ସମ୍ମିଶ୍ରଣ ହୋଇଥିଲା ନୃତତ୍ତ୍ୱ ବିଜ୍ଞାନର ଏବଂ ମହିଳା ବା ଯେଉଁ ଆମର ସ୍ତ୍ରୀ ବିଭାଗ ଯେଉଁ ରହିଛି ଆମର ଆଲୋଚନା ବିଭାଗ ଗୁଡ଼ିକ ରହିଛି ସେହି ସମ୍ବନ୍ଧରେ ଲୀଲା ଦୁବେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏବଂ ଯଦି ଦେଖାଯାଏ ସେ ଗୋଟେ ତୁଳନାତ୍ମକ ମେଥଡ଼ ବା କମ୍ପାରେଟିଭ୍ ମେଥଡ଼ ଆମେ ଯାହାକୁ କହିଥାଉ ତାହା ୟୁଜ୍ କରିଥିଲେ ବା ବ୍ୟବହାର କରିଥିଲେ ତାଙ୍କର ଯେଉଁ ନୃତତ୍ତ୍ୱ ବିଜ୍ଞାନର ଯେଉଁ ନୃତାତ୍ତ୍ୱିକ ଯେଉଁ ଗବେଷଣା କରିଥିଲେ ସେଥିରେ ସବୁବେଳେ ସେ ଚେଷ୍ଟା କରିଥିଲେ କେଉଁଭଳି ଭାବେ ସଂସ୍କୃତି ଆଉ ଯେଉଁ ଆମର ନାରୀମାନଙ୍କର ଯେଉଁ ସ୍ଥିତି ରହିଛି ତାହା କିଭଳି ଭାବେ ସେ ଗୋଟେ ତୁଳନାତ୍ମକ ଗବେଷଣା କରିପାରିବେ। ଏବଂ ଯଦି ଦେଖାଯାଏ ଯାହା ମୁଁ କହିଲି ପ୍ରଥମରୁ ସେ କେଉଁଭଳି ଭାବେ ଯେଉଁ ଆମର ନାରୀ ଯେଉଁ ଆମର ବିଜ୍ଞାନ ବା ଯେଉଁ ରହିଛି ଆମର ୱିମେନ୍ ଷ୍ଟଡିଜ୍ ଡିପାର୍ଟମେଣ୍ଟ ରହିଛି, ଏହା ଯଦି ଦେଖାଯାଏ ଆଜିର ସମୟରେ ଯାହା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଦ୍ୱାରା ଅନେକ ଗୁଡ଼ିଏ ବିଶ୍ୱବିଦ୍ୟାଳୟରେ କେତେ ଗୁଡ଼ିଏ ସେଣ୍ଟର ବା ଯେଉଁ କେନ୍ଦ୍ର ରହିଛି, ଯେଉଁଟା ଗୋଟେ ହେଉଛି ଆମର ନାରୀମାନଙ୍କର ଯେଉଁ ଆମର ଏମ୍ପାୱାରମେଣ୍ଟ ହଉ ବା ସେମାନଙ୍କର ଉତ୍ଥାନ ସମ୍ବନ୍ଧରେ ହଉ ବା ସେମାନଙ୍କର ରାଇଟ୍ସ ବା ତାଙ୍କର ଯେଉଁ ଅଧିକାର ସମ୍ବନ୍ଧରେ ଯେଉଁ ଗୁଡ଼ିଏ ଗବେଷଣା ହଉ, ସେଇଭଳି ଗବେଷଣା ଗୁଡ଼ିକ ବାସ୍ତବରେ ଯଦି ଦେଖାଯାଏ ଏହା କେତେ ଗୁଡ଼ିଏ ଯେଉଁ ଆମର ନାରୀ ସମାଜ ବିଜ୍ଞାନୀ ରହିଲେ ସେଇମାନଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି ଦେଖାଯାଏ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଅନେକ ଗୁଡ଼ିଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ରାଜ୍ୟର ଯେଉଁ ଆମର ଷ୍ଟେଟ୍ ୟୁନିଭର୍ସିଟି ଗୁଡ଼ିକ ରହିଛି ବା ରାଜ୍ୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି ସେଠାରେ ସେମାନେ ଯେଉଁ ଆମର ସୋସିଆଲ ଏକ୍ସକ୍ଲୁଜନ ଆଉ ଇନକ୍ଲୁସିଭ ପଲିସି ଏବଂ ୱିମେନ୍ ଷ୍ଟଡିଜ୍ ବା ଯେଉଁ ଗୁଡ଼ିକ ଆମର ରହିଛି ନାରୀଙ୍କ ସମ୍ବନ୍ଧରେ ଯେଉଁ ଅନୁଧ୍ୟାନ କରିବା ପାଇଁ ବା ଗବେଷଣା କରିବା ପାଇଁ ଯେଉଁ ସେଣ୍ଟର ଗୁଡ଼ିକ ଖୋଲା ଯାଇଥିଲା। ଏବଂ ଯଦି ଦେଖାଯାଏ ଲୀଲା ଦୁବେଙ୍କର ଯେଉଁ ଅବଦାନ ରହିଛି ବା ତାଙ୍କର ଯେଉଁ ଗବେଷଣା ରହିଛି ତାହା ମୁଖ୍ୟତଃ ଭାବରେ ଆମର ଦେଖାଯାଏ ଯେଉଁ ସୋସିଓଲୋଜି ଅଫ୍ କିନସିପ୍ ବା ଯେଉଁ ଆମର ସମ୍ପର୍କକୁ ନେଇକରି ସାମାଜିକ ସମ୍ପର୍କକୁ ନେଇକରି ପାରିବାରିକ ସମ୍ପର୍କକୁ ନେଇକରି ଯେଉଁ ସମାଜ ବିଜ୍ଞାନର ଯେଉଁ ଆଲୋଚନା ହେଇଛି ସେ ସମ୍ବନ୍ଧରେ ସେ ଗୋଟେ ପୁସ୍ତକ ଲେଖିଥିଲେ ସୋସିଓଲୋଜି ଅଫ୍ କିନସିପ୍। ଏବଂ ଆଉ ଗୋଟେ ଥିଲା ମାଟ୍ରିଲିନି ଆଣ୍ଡ ଇସଲାମ, ଯେଉଁଟା ଆମର କୁହାଯାଏ ଯେ କେଉଁଭଳି ଭାବେ ସେ ଗୋଟେ ଧର୍ମ ସହିତ ଆଉ ଗୋଟେ ସମାଜର ଯେଉଁ ବ୍ୟବସ୍ଥା ରହିଛି ତାକୁ ନେଇ ଗୋଟେ ତୁଳନାତ୍ମକ ଗବେଷଣା କରିଥିଲେ। ଏବଂ ଏହା ସେ A.R. କୁଟି ଯାହାକୁ ଆମେ ଜଣେ ସୁନାମଧନ୍ୟ ନୃତତ୍ତ୍ୱ ବିଜ୍ଞାନୀ ହିସାବରେ ଜାଣୁ, ତାଙ୍କ
ସହିତ ମିଶି ସେ କାର୍ଯ୍ୟଟି କରିଥିଲେ ବା ଏ ଗବେଷଣାଟି କରିଥିଲେ ବା ଏ ସନ୍ଦର୍ଭଟି ଲେଖିଥିଲେ। ଯେ ଦେଖାଯାଏ ତାଙ୍କର ଯୋଉ କେତେ ଗୁଡ଼ିଏ ପୁସ୍ତକ ରହିଛି ତା ଭିତରୁ ତାଙ୍କର ସବୁଠୁ ଭଲ ପୁସ୍ତକ ଯୋଉଟା ଆକ୍ଚୁଆଲି ଅନେକାଂଶରେ ଲୋକାଦୃତ ହୋଇପାରିଥିଲା ବା ତାଙ୍କୁ ଯୋଉମାନେ ସେଇ ପୁସ୍ତକଟି ତାଙ୍କର ଯଦି ଦେଖାଯାଏ ଲୋକମାନଙ୍କ ବା ଯୋଉ ଆମର ରହିଛନ୍ତି ବୁଦ୍ଧିଜୀବୀ ବା ଆମର ବୌଦ୍ଧିକ ଗୋଷ୍ଠୀ ରହିଲେ ସେମାନଙ୍କ ମଧ୍ୟରେ ଅନେକାଂଶରେ ଆଦୃତ ହୋଇପାରିଥିଲା ଯଦି ଦେଖାଯାଏ ଭଲ ଭାବରେ ଆଦୃତ ହୋଇପାରିଥିଲା। ତାର ସେ ପୁସ୍ତକଟିର ନାଁ ହେଉଛି ଆନ୍ଥ୍ରୋପୋଲୋଜିକାଲ ଏକ୍ସପ୍ଲୋରେସନ୍ସ ଇନ୍ ଜେଣ୍ଡର ଇଣ୍ଟରସେକ୍ଟିଂ ଫିଲ୍ଡସ୍। ଯଦି ଦେଖାଯାଏ ସେଥିରେ ସିଏ କେଉଁଭଳି ଭାବେ ଯୋଉ ବିଭିନ୍ନ ଦିଗନ୍ତ ରହିଛି କେବଳ ନୁହେଁ ଯେ ମାନେ ଆମେ ଯୋଉ ଜେଣ୍ଡର ସମ୍ବନ୍ଧରେ ସେ ଯୋଉ ଆଲୋଚନା କରିଥିଲେ ବା ଯୋଉ ଆମର ଯୋଉ ସାମାଜିକ ଲିଙ୍ଗଗତ ବ୍ୟବସ୍ଥା ରହିଛି ତା ସମ୍ବନ୍ଧରେ ଯୋଉ ଆଲୋଚନା କରିଥିଲେ ସେଥିରେ ସେ କେଉଁଭଳି ଭାବେ କହିଥିଲେ ଯେ ଗୋଟେ ଜାତିଗତ ବ୍ୟବସ୍ଥାର ମଧ୍ୟ ସମ୍ପର୍କ ରହିଛି ତା ସହିତ ସେ କେଉଁଭଳି ଭାବେ ଯୋଉ ଆମର ସମାଜରେ ଅବସ୍ଥିତ ଯୋଉ ଆମର ରହିଛି ବିଭିନ୍ନ ପୋଏମ୍ସ ବା ଯୋଉ ଆମର ଲୋକ କଥା ହଉ ଲୋକ ଗଳ୍ପ ହଉ ଲୋକ ଯୋଉ ଆମର କୁହାଯାଏ ଆଞ୍ଚଳିକ ଯୋଉ ଗୀତ ରହିଛି ଛୋଟ ଛୋଟ କବିତା ରହିଛି ସେ ସମ୍ବନ୍ଧରେ ଯୋଉ ଜାତିବାଦ ଆଉ ଯୋଉ ଆମର ଲିଙ୍ଗ ସାମାଜିକ ଲିଙ୍ଗ ବ୍ୟବସ୍ଥା ରହିଛି ବା ସାମାଜିକ ଯୋଉ ଇଏ ବ୍ୟବସ୍ଥା ରହିଛି ଦୁଇଟି ଲିଙ୍ଗ ଭିତରେ ଯୋଉ ପ୍ରଭେଦ ରହିଛି ସେ ସମ୍ବନ୍ଧରେ ସେ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଏହି ପୁସ୍ତକରେ ଏବଂ ସେ କହିଥିଲେ କେଉଁଭଳି ଭାବରେ ଗୋଟିଏ ସାମାଜିକ ବ୍ୟବସ୍ଥା ଭିତରେ ନାରୀ ମାନେ ସବୁବେଳେ ବା ଯୋଉ ମହିଳା ମାନେ ସେମାନେ କେଉଁଭଳି ଭାବେ ଗୋଟିଏ ଅନୁନ୍ନତ ବା ଗୋଟେ ଇନଫେରିୟର ବା ଆମର ଯାହାକୁ କୁହାଯାଏ ଗୋଟେ ପଛୁଆ ବର୍ଗ ହେଇ ସେମାନେ ରହିଯାଇଛନ୍ତି ସେ ସମ୍ବନ୍ଧରେ ସେ ନିଜର ମତ ବ୍ୟକ୍ତ କରିଥିଲେ। ଯେ ଦେଖାଯାଏ ତାଙ୍କର ଯଦି ବ୍ୟକ୍ତିଗତ ଜୀବନ ସମ୍ବନ୍ଧରେ ଆମେ ଦେଖିବା ଯାହା ମୁଁ କହିଲି ଯେତେବେଳେ ଆମର ନ୍ୟାସନାଲିଷ୍ଟ ସ୍ପିରିଟ ବା ଜାତୀୟତାବାଦ ଲୋକମାନଙ୍କ ଭିତରେ ବଢିବାକୁ ଲାଗିଥିଲା ଯୋଉ ଫେଜରେ ବା ଯୋଉ ସମୟରେ ସବୁଠୁ ଅଧିକ ଥିଲା ଭାରତୀୟ ମାନଙ୍କ ମଧ୍ୟରେ ସେଇ ସମୟରେ ହିଁ ଲୀଲା ଦୁବେ ଜନ୍ମଗ୍ରହଣ କରିଥିଲେ ଏବଂ ତାହା ଥିଲା 27 ମାର୍ଚ୍ଚ 1923 ମସିହାରେ। ସିଏ ଗୋଟିଏ ଆମର ଯୋଉ ପାରମ୍ପରିକ ବ୍ରାହ୍ମଣ ପରିବାରର ମହାରାଷ୍ଟ୍ର ପାରମ୍ପରିକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଯେ ଦେଖାଯାଏ ତାଙ୍କ ବାପା ଜଣେ ରାଜ୍ୟର ଯୋଉ ଆଇନ ଇଏ ରହିଛି ସେଠାରେ ସେ କାର୍ଯ୍ୟରତ ଥିଲେ ଏବଂ ତାଙ୍କର ଯେହେତୁ ତାଙ୍କର ସମୟ ସମୟ ବଦଳି ହେଉଥିଲା ତେଣୁ ତାଙ୍କ ବାପାଙ୍କ ସହିତ ତାଙ୍କ ପରିବାର ମଧ୍ୟ ବିଭିନ୍ନ ସ୍ଥାନକୁ ଯିବା ପାଇଁ ପଡୁଥିଲା ସେମାନେ ସ୍ଥାନ ବଦଳାଉଥିଲେ ଏବଂ ଯଦି ଦେଖାଯାଏ ତାଙ୍କର 3ଟି ଭଉଣୀ ଥିଲେ ଏବଂ ଗୋଟିଏ ଭାଇ ଥିଲେ ଏବଂ ଯଦି ଦେଖାଯାଏ ସେମାନଙ୍କର ଯୋଉ ପରିବାର ଥିଲା ଆମେ ଯୋଉଭଳି ଭାବେ ଇରାବତୀ କାରବାଙ୍କୁ ଦେଖିଲେ କେଉଁଭଳି ଭାବେ ତାଙ୍କର ଯୋଉ ପରିବାର ଥିଲା ତାହା ଶିକ୍ଷାକୁ ନେଇ କେତେ ସିରିୟସ ଥିଲେ ବା ସେମାନେ କେଉଁଭଳି ଭାବେ ଚାହୁଁଥିଲେ ଯେ ତାଙ୍କ ଘରର ଝିଅମାନେ ସେମାନେ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ଉଚ୍ଚ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ସେମାନେ ଶିକ୍ଷିତ ହୋଇ ବାହାରନ୍ତୁ। କିନ୍ତୁ ଯଦି ଦେଖାଯାଏ ଲୀଲା ଦୁବେଙ୍କ ବିଷୟରେ ଯଦି ଆମେ ଦେଖିବା ତାଙ୍କର ଯୋଉ ଶିକ୍ଷା ଥିଲା ତାକୁ ଏତେ ଯାହାକୁ କୁହାଯାଏ ଆମେ କହିଥାଉ ଯେ ତାକୁ ସେଇଭଳି ଭାବେ ପ୍ରାଧାନ୍ୟ ଦିଆଯାଉନଥିଲା ମୁଖ୍ୟତଃ ଭାବରେ ଯୋଉ ଝିଅ ମାନଙ୍କର ଶିକ୍ଷାକୁ ଏତେ ପ୍ରାଧାନ୍ୟ ତାଙ୍କ ପରିବାରରେ ଦିଆଯାଉନଥିଲା ଆଉ କିନ୍ତୁ ଏହା ମଧ୍ୟ ଥିଲା ଯେ ଯଦି କୌଣସି ଝିଅ ତାର ସ୍ପୃହା ଦେଖଉଛି ବା ତାର ଯାହାକୁ କୁହାଯାଏ ଆମର ସ୍ପୃହା ଦେଖେଇଛି ଶିକ୍ଷା ଗ୍ରହଣ କରିବା ପାଇଁ ଏବଂ ସେ ତାର ସମ୍ପୂର୍ଣ୍ଣ ଯୋଗଦାନ ଦଉଛି ଶିକ୍ଷା ଗ୍ରହଣ କରିବା ପାଇଁ ତାହେଲେ ସେ କେବେ ହେଲେ ତାକୁ ଯାହାକୁ କୁହାଯାଏ ଆମର ଡିସ୍କରେଜ କରୁନଥିଲେ ଏବଂ ଯଦି ଦେଖାଯାଏ ତାଙ୍କର କଲେଜରେ ଏବଂ ବିଶ୍ୱବିଦ୍ୟାଳୟରେ ମଧ୍ୟ ପଢିବା ପାଇଁ କୌଣସି ସେଇଭଳି ଭାବେ ବାଛନ୍ଦ ନଥିଲା ଯଦିଓ ସେମାନେ ପିଲାମାନଙ୍କୁ ଅତ୍ୟନ୍ତ ଝିଅ ପିଲାମାନଙ୍କୁ ଅତ୍ୟନ୍ତ ପ୍ରୋତ୍ସାହିତ କରୁନଥିଲେ କିନ୍ତୁ ସେ ମଧ୍ୟ କୌଣସି ବାଛନ୍ଦ କରୁନଥିଲେ ଝିଅମାନଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ। କିନ୍ତୁ ଯଦି ଦେଖାଯାଏ ଗୋଟେ ବ୍ୟକ୍ତିଗତ ଯୋଉ କୁହାଯାଏ ଆମର କ୍ୟାରିୟର ବା ଆମର ଯୋଉ ଭବିଷ୍ୟତ ଗଢିବା ପାଇଁ ଯୋଉ ଶିକ୍ଷା ଆବଶ୍ୟକ ତାହା
ଏତେ ତାକୁ ପ୍ରାଧାନ୍ୟ ଦିଆଯାଉନଥିଲା ଏବଂ ସେ ସମୟର ସମାଜରେ ଯୋଉ ନାରୀମାନେ ରହିଲେ ବା ଝିଅମାନେ ରହିଲେ ବା ସ୍ତ୍ରୀ ଲୋକମାନେ ରହିଲେ ସେମାନଙ୍କର ଆକ୍ଚୁଆଲି ବିବାହର ବୟସ 20ରୁ ହିଁ ସେମାନେ ବାହା ହେଇଯାଉଥିଲେ ଏବଂ ସେମାନଙ୍କର ବିବାହ କରିଦିଆଯାଉଥିଲା। ଆଉ ଯୋଉମାନେ ଅବିବାହିତ ରହୁଥିଲେ ସେମାନେ ମୁଖ୍ୟତଃ ଭାବେ ରହୁଥିଲେ ତାଙ୍କର ପରିବାରର ଦେଖାଶୁଣା କରିବା ପାଇଁ କିମ୍ବା ସେମାନେ ଯୋଉ ଜାତୀୟତା ବା ଜାତୀୟ ଆନ୍ଦୋଳନ ହଉଥିଲା, ନ୍ୟାସନାଲିଷ୍ଟ ମୁଭମେଣ୍ଟ ହଉଥିଲା, ତ ସେଥିରେ ସେମାନେ ଅଂଶଗ୍ରହଣ କରୁଥିଲେ। ଏବଂ ଯଦି ଦେଖାଯାଏ ଆମେ ଯାହା ଆଗରୁ କହିଥିଲେ ଯେ ଲୀଲା ଦୁବେ ଏଇ ସମୟରେ ଗୋଟେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଯୋଉ ବ୍ୟକ୍ତିତ୍ୱର ବିକାଶ ଯେତେବେଳେ ହେଇଥିଲା ସେ ଯେତେବେଳେ ତାଙ୍କର ମାନେ ମୁଖ୍ୟତଃ ସେ ତାଙ୍କର ଯୋଉ ବଢିବା ସମୟଟା ତା ଦେଖାଯାଇଥିଲା ଯେ ସେତେବେଳେ ଆମର ଜାତୀୟତାବାଦର ଯୋଉ ଲୋକମାନଙ୍କ ଭିତରେ ଥିବା ଅନୁଭବ ସେଇ ସମୟରେ ଗୋଟେ ଶୀର୍ଷରେ ପହଞ୍ଚିଥିଲା ଭାରତୀୟ ସମାଜରେ। ଏବଂ ଯଦି ଦେଖାଯାଏ ଲୀଲା ଦେବଙ୍କର ଯୋଉ ପରିବାର ଥିଲା ସେ ଲୀଲା ଦେବଙ୍କ ପରିବାରରେ ମୁଖ୍ୟତଃ ଅନେକ ଗୁଡ଼ିଏ ଲୋକ ଆକ୍ଚୁଆଲି ଯୋଉମାନେ ବ୍ରିଟିଶ ସରକାରଙ୍କ ଅଧୀନରେ ଚାକିରି କରିଥିଲେ ଏବଂ ଯଦି ଦେଖାଯାଏ ତାଙ୍କର ଯୋଉ ଯେହେତୁ ସେ ବ୍ରିଟିଶ ସରକାରଙ୍କ ଅଧୀନରେ ଚାକିରି କରିଥିଲେ ତାଙ୍କର ପରିବାର, ତାଙ୍କ ବାପା, ତାଙ୍କର କେତେ ଜଣ ସମ୍ପର୍କୀୟ, ତେଣୁ ଲୀଲା ଦେବଙ୍କୁ ସବୁବେଳେ ଏହା ଗୋଟେ ଲଜ୍ଜାଜନକ ବିଷୟ ଲାଗୁଥିଲା ଏବଂ ସେ ସବୁବେଳେ ପାଇଁ ଚେଷ୍ଟା କରୁଥିଲେ କେଉଁଭଳି ଭାବେ ଯୋଉ ଜାତୀୟତାବାଦୀ ଆନ୍ଦୋଳନ ରହିଛି ବା ସଂଗ୍ରାମ ରହିଛି ତାଠାରୁ କିଭଳି ଭାବେ ନିଜକୁ ଦୂରେଇ ରଖିବେ। କାରଣ ସେ ସବୁବେଳେ ପାଇଁ ଦୂରେଇ ରଖୁଥିଲେ ଏଇଥିପାଇଁ ଯେ ଯେହେତୁ ତାଙ୍କ ବାପା ଏବଂ ତାଙ୍କର ଅନ୍ୟ ପରିବାର ବର୍ଗ ବ୍ରିଟିଶ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଥିଲେ, ତେଣୁ ସେଥିପାଇଁ ସେ ଚାହୁଁନଥିଲେ ସେଥିରେ ତାଙ୍କୁ ସେଟା ଖରାପ ଲାଗୁଥିଲା ବା ତାଙ୍କୁ ଗୋଟେ ଲଜ୍ଜା ଲାଗୁଥିଲା ସେ ଇଏରେ ଯୋଗଦାନ ଦେବା ପାଇଁ। ଯେ ଦେଖାଯାଏ ଯଦିଓ ତାଙ୍କର ମନ ଥିଲା ଏଇ ଯୋଉ ଆନ୍ଦୋଳନ ହଉଛି ସେଥିରେ ଅଂଶଗ୍ରହଣ କରିବା ପାଇଁ, କିନ୍ତୁ ସେ ଅନେକାଂଶରେ ଆକ୍ଟିଭଲି ବା ନିଜେ ସିଧାସଳଖ ଯାଇ ସେ ଯୋଉ ଆମର ଆନ୍ଦୋଳନ ରହିଛି ସେଠାରେ ଯୋଗଦାନ ଦେଉନଥିଲେ। ସିଏ ପରୋକ୍ଷ ଭାବରେ ଅନେକ ସମୟରେ ଯୋଗଦାନ ଦେଇଥିଲେ। ଯଦି ଆମେ ଦେଖିବା ସେ ପରୋକ୍ଷ ଭାବରେ ଯୋଗ ଦେଇଥିଲେ, ଯେମିତିକି ଯୋଉ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର କରିବା ଏବଂ କିଛି ସେ ଯୋଉ ଭାରତ ଛାଡ ଆମର ଆନ୍ଦୋଳନ ହୋଇଥିଲା ସେ ଭାରତ ଛାଡ ଆନ୍ଦୋଳନରେ ସେ କେତେ ଗୁଡ଼ିଏ ଯୋଉ ଆମର ସଭାର ଆୟୋଜନ ହୋଇଥିଲା ସେଠାରେ ସେ ଯୋଗଦାନ ଦେଇଥିଲେ। ଯଦି ଦେଖାଯାଏ ଲୀଲା ଦେବଙ୍କର ବ୍ୟକ୍ତିଗତ ଜୀବନକୁ ଦେଖିଲେ ଆମେ ଜାଣିପାରିବା ସେ ଯୋଉ ତାଙ୍କର ଯୋଉ ସ୍କଲାରଲି ବା ତାଙ୍କର ଯୋଉ ବୌଦ୍ଧିକ ବିକାଶ ହୋଇଥିଲା ଯଦି ଦେଖାଯାଏ ତାର କେତେ ଗୁଡ଼ିଏ କାରଣ ରହିଛି ଯୋଉଥିପାଇଁ ତାଙ୍କର ବୌଦ୍ଧିକ ବିକାଶ ହୋଇଥିଲା। ଲୀଲା ଦୁବେ ପ୍ରଥମରୁ ହିଁ ସେ ଛୋଟବେଳୁ ହିଁ ଯୋଉ ଆମର ଭାରତର ସାଂସ୍କୃତିକ ଯୋଉ କେତେ ଗୁଡ଼ିଏ ରଚନାବଳୀ ରହିଛି ଯେମିତି ଆମର ରାମଚରିତ ମାନସ ହେଲା ଏବଂ ମରାଠୀ ଏବଂ ବେଙ୍ଗଲୀ ସାହିତ୍ୟର ଯୋଉ କେତେ ଗୁଡ଼ିଏ ଗଳ୍ପ ହଉ, ଗଳ୍ପ ପୁସ୍ତକ ହଉ କିମ୍ବା କେତେ ଗୁଡ଼ିଏ କାହାଣୀ ହଉ ବା ଆଉ କେତେ ଗୁଡ଼ିଏ ଯୋଉ ଆମର ମାର୍କ୍ସବାଦୀ ଲେଖା କେତେ ଗୁଡ଼ିଏ ଥିଲା ଯୋଉଟା ଆମର ଅନୁବାଦିତ ହୋଇଥିଲା ଅନେକ ଗୁଡ଼ିଏ ଆଞ୍ଚଳିକ ଭାଷାରେ, ସେଗୁଡ଼ିକ ମଧ୍ୟ ସେ ଭଲ ପାଉଥିଲେ ପଢ଼ିବା ପାଇଁ ଯେହେତୁ ତାଙ୍କର ଘରେ ଏଗୁଡ଼ିକ ସବୁ ଆଭେଲେବଲ ଥିଲା ବା ଘରେ ରହିଥିଲା ଏଇ ଯୋଉ ପୁସ୍ତକ ଗୁଡ଼ିକ, ତେଣୁ ସେ ସୁଯୋଗକୁ ହାତ ଛଡ଼ା କରିନଥିଲେ ଏବଂ ସେ ଏଗୁଡ଼ିକ ପଢ଼ିବାକୁ ଲାଗିଥିଲେ। ତାଙ୍କର ଯୋଉ ତର୍ଜମା କରିବାର ଯୋଉ ଦୃଷ୍ଟିକୋଣ ଯଦି ଦେଖିବା ଆମେ ତାଙ୍କର ସେ ତର୍ଜମା କରିବାର ଦୃଷ୍ଟିକୋଣ ପ୍ରକୃତରେ ଯଦି ଦେଖିବା ଆମେ ଉନ୍ନତ ହୋଇଥିଲା କେଉଁ ସମୟରେ ନା ସେ ଯେତେବେଳେ ଏଇ ଯୋଉ ପଢ଼ାପଢ଼ି ସବୁ ଆରମ୍ଭ କଲେ ତାଙ୍କ ଘରେ ଯେହେତୁ ହିନ୍ଦୁ ଯୋଉ ଆମର ରିଲିଜିୟସ୍ ଟେକ୍ସଟ ରହିଛି ବା ଧାର୍ମିକ ଗ୍ରନ୍ଥାବଳୀ ଗୁଡ଼ିକ ରହିଛି ଯେମିତି ରାମଚରିତ ମାନସ ହେଲା ଏବଂ ଅନେକ ଗୁଡ଼ିଏ ନଭେଲ, ଅନେକ ଗୁଡ଼ିଏ ଗଳ୍ପ ଏକାଙ୍କିକା ଏ ଯୋଉ କାହାଣୀ ଗୁଡ଼ିକ ସେ ପଢ଼ିଲେ ଏବଂ ଯୋଉ ମୁଖ୍ୟ ପୁସ୍ତକ ଗୁଡ଼ିକ ମାର୍କ୍ସବାଦୀ ଇଏରେ ୱାର୍ଲଡ କ୍ଲାସିକ ର ଯୋଉ ଆମର ପୁସ୍ତକ ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ପଢ଼ିଲା ପରେ ତାଙ୍କର ଯୋଉ ଆନାଲିଟିକାଲ ତର୍ଜମା କରିବାର ଯୋଉ ଦୃଷ୍ଟିକୋଣ ଏବଂ ସମାଲୋଚନା କରିବାର ଯୋଉ ଦୃଷ୍ଟିକୋଣ ତାହା ଧୀରେ ଧୀରେ ତାଙ୍କ ଭିତରେ ବିକାଶ କରିବାରେ ଲାଗିଥିଲା। ଯେ ଦେଖାଯାଏ ତ
ସବୁବେଳେ ସିଏ ଯୋଉ ଲେଖା ଗୁଡ଼ିକ ପଢ଼ୁଥିଲେ ସବୁଠୁ ମୁଖ୍ୟ ଆଲୋଚନାର ବିଷୟବସ୍ତୁ ହେଉଛି ଯେ ସେ ଯୋଉ ଲେଖା ଗୁଡ଼ିକ ପଢ଼ୁଥିଲେ ସେ ଗୋଟେ ଭିନ୍ନ ଦୃଷ୍ଟିକୋଣରୁ ସେ ଲେଖା ଗୁଡ଼ିକ ପଢ଼ୁଥିଲେ ଏବଂ ସବୁଠାରେ ସେ ଚେଷ୍ଟା କରୁଥିଲେ ଖୋଜିବା ପାଇଁ ଯେ କେଉଁଭଳି ଭାବେ ଗୋଟେ ନାରୀର ଯୋଉ ଆମର ସ୍ଥିତି ଅଛି ଗୋଟେ ସମାଜରେ ବା ସେ ସମୟରେ ଯୋଉ ସମାଜରେ ଥିଲା ତାହା କେଉଁଭଳି ଭାବେ ରହିଥିଲା ଏବଂ ତାର ଯୋଉ ବୈବାହିକ ସମ୍ପର୍କ ତାର କେଉଁଭଳି ଭାବେ ଥିଲା ଏଇ ଯୋଉ ବିଷୟ ଗୁଡ଼ିକ ତାଙ୍କୁ ଅନେକାଂଶରେ ପ୍ରଭାବିତ କରିଥିଲା ଏବଂ ସେ ସବୁବେଳେ ଚେଷ୍ଟା କରୁଥିଲେ ତାଙ୍କର ଯୋଉ ଯେତେବେଳେ ବି ସେ ପଢୁଥିଲେ କୌଣସି ପୁସ୍ତକ ବା କୌଣସି ଗ୍ରନ୍ଥ ସବୁବେଳେ ଚେଷ୍ଟା କରୁଥିଲେ ଏଇ ଯୋଉ ଦିଗନ୍ତ ରହିଛି ନାରୀ ମାନଙ୍କର ଯୋଉ ସମାଜର ସ୍ଥାନକୁ ନେଇ ବା ସ୍ଥିତିକୁ ନେଇ ସେ ଯୋଉ ଦିଗନ୍ତ ଗୁଡ଼ିକ ରହିଛି ତାକୁ ସେ ସବୁବେଳେ ଚେଷ୍ଟା କରୁଥିଲେ ବୁଝିବା ପାଇଁ ଏବଂ ଯଦି ଦେଖାଯାଏ ସିଏ ପଢିବା ସମୟରେ ଜାଣିବା ପାଇଁ ପାଇଥିଲେ ଯେ କେଉଁଭଳି ଭାବେ ନାରୀମାନେ ସବୁବେଳେ ନିର୍ଯାତନାର ଶିକାର ହେଉଛନ୍ତି ନାରୀ ନିର୍ଯାତନା ଏବଂ ସବୁବେଳେ କେଉଁଭଳି ଭାବେ ଗୋଟେ ପୁରୁଷକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ତା ନାରୀର ଯୋଉ ସ୍ୱର ରହିଛି ତାକୁ କେଉଁଭଳି ଭାବେ ଦବେଇ ଦିଆଯାଉଛି ଏହି ସମ୍ବନ୍ଧରେ ସେ ସବୁବେଳେ ପାଇଁ ଚେଷ୍ଟା କରୁଥିଲେ ଜାଣିବା ପାଇଁ ଏବଂ ଯଦି ଦେଖାଯାଏ ସେଇ ସମୟରେ ଯୋଉ ଆମର ମରାଠୀ ପତ୍ରିକା ଗୁଡ଼ିକ ରହିଥିଲା ସେ ମରାଠୀ ପତ୍ରିକାରେ କେଉଁଭଳି ଭାବେ ନାରୀମାନଙ୍କୁ ତାଙ୍କର ଯୋଉ ପୈତୃକ ସମ୍ପତ୍ତିରୁ ତାଙ୍କୁ ଭାଗ ନ ଦେବା ଯୌତୁକ ଏବଂ ଯୋଉ ଆମର ବାଲ୍ୟ ବିବାହ ଏବଂ ଯୋଉମାନେ ୱିଡୋଜ ରହିଲେ ବା ବିଧବା ଲୋକମାନେ ରହିଲେ ସେମାନଙ୍କର ଯୋଉ ପରିସ୍ଥିତି ଏବଂ ଶିକ୍ଷାରୁ ବଞ୍ଚିତ ହୋଇ ରହିଥିବା ମହିଳାମାନଙ୍କ ସମ୍ବନ୍ଧରେ ଏବଂ ଜାତିଗତ ସମସ୍ୟା ରହିଛି ସେ ସମ୍ବନ୍ଧରେ ଏବଂ ଅର୍ଥନୈତିକ ଯୋଉ ବ୍ୟବସ୍ଥା ରହିଛି ଡିସ୍ପାରିଟିଜ ରହିଛି ସେ ସମ୍ବନ୍ଧରେ ମଧ୍ୟ ସେ ଅନେକାଂଶରେ ଆଲୋଚନା କରିଥିଲେ ଯଦି ଦେଖାଯାଏ ପ୍ରକୃତରେ ଲୀଲା ଦୁବେ ପ୍ରଥମରୁ ହିଁ ସିଏ ଜାଣି ସାରିଥିଲେ ଯେହେତୁ ତାଙ୍କର ଗୋଟେ ପାରିବାରିକ ସପୋର୍ଟ ସିଷ୍ଟମ ନଥିଲା ବା ତାଙ୍କୁ ସମର୍ଥନ କଲା ଭଳି ସେଇଭଳି କେହି ଲୋକ ନଥିଲେ ତାଙ୍କର ଉଚ୍ଚ ଶିକ୍ଷା ପାଇଁ ଏବଂ ତାଙ୍କର ସେ ଯୋଉ ଦିଗନ୍ତକୁ ବୁଝିବା ପାଇଁ ମଧ୍ୟ ଯେହେତୁ ପରିବାରର ଲୋକଙ୍କର ଅଭାବ ଥିଲା ସିଏ ସବୁବେଳେ ପାଇଁ ଗୋଟେ ଚେଷ୍ଟା କରୁଥିଲେ ଏଭଳି ଗୋଟେ ବ୍ୟକ୍ତିତ୍ୱକୁ ଖୋଜିକିରି ବିବାହ କରିବା ପାଇଁ ଯାହାଦ୍ୱାରା କି ସିଏ ତାଙ୍କର ନିଜର ଯୋଉ ବୌଦ୍ଧିକ ଚେତନା ଅଛି ତାକୁ କିଭଳି ଭାବେ ବିକଶିତ କରିପାରିବେ ଏବଂ ସିଏ ଭବିଷ୍ୟତରେ କିଭଳି ଭାବେ ଗବେଷଣା କରିପାରିବେ ଏବଂ ଗୋଟେ ସମାଜ ବିଜ୍ଞାନୀ ହୋଇ ବାହାରି ପାରିବେ ଯଦି ଦେଖାଯାଏ ସିଏ ସବୁବେଳେ ପାଇଁ ଚେଷ୍ଟା କରୁଥିଲେ ଯେ ଗୋଟେ ଧନିକ ବ୍ୟକ୍ତିକୁ ବିବାହ ନ କରି କେଉଁଭଳି ଭାବେ ଗୋଟେ ବୌଦ୍ଧିକ ଦୃଷ୍ଟିକୋଣରୁ ଯଦି ଗୋଟେ ବ୍ୟକ୍ତି ବିଶେଷ ଉନ୍ନତ ବା ସେ ସୁପେରିୟର ତାହେଲେ ସେଇଭଳି ବ୍ୟକ୍ତି ବିଶେଷକୁ ସେ ବିବାହ କରିବା ପାଇଁ ସବୁବେଳେ ଇଚ୍ଛୁକ ଥିଲେ ଏବଂ ଯଦି ଦେଖାଯାଏ ସିଏ ଯେତେବେଳେ ତାଙ୍କର MA ବା PG ଡିଗ୍ରୀ ଯେତେବେଳେ ରାଜନୀତି ବିଜ୍ଞାନରେ ନାଗପୁର ବିଶ୍ୱବିଦ୍ୟାଳୟରେ ପଢୁଥିଲେ ସେତେବେଳେ ସେ ଜଣେ ଯୁବ ଶିକ୍ଷକଙ୍କ ସମ୍ପର୍କରେ ଜାଣିବା ପାଇଁ ଚାହିଁଥିଲେ ଏବଂ ସିଏ ଅନ୍ୟ କେହି ନଥିଲେ ଆମେ ଅତି ପରିଚିତ ଆମର ଯାହାକୁ ଆମେ SC ଦୁବେ ବା ଶ୍ୟାମଚରଣ ଦୁବେ ଭାବରେ ଯେ ପରିଚିତ ତାଙ୍କ ସହିତ ହିଁ ତାଙ୍କ ସମ୍ବନ୍ଧରେ ସେ ଜାଣିବା ପାଇଁ ପାଇଥିଲେ ଏବଂ ସେ କେବଳ ଏତିକି ଜାଣିବା ପାଇଁ ଜାଣିନଥିଲେ ସେ ଲୀଲା ଦୁବେ ଏହା ମଧ୍ୟ ଭାବିଥିଲେ ଯେ ଇଏ ହିଁ ପ୍ରକୃତ ଯୁବକ ଯିଏ ଯାହାକୁ ବିବାହ କଲେ ମୋର ଯୋଉ ବୌଦ୍ଧିକ ବିକାଶ ବା ମୋର ଯୋଉ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଦରକାର ଅଛି ଉଚ୍ଚ ଶିକ୍ଷାରେ ବା ମୋର ଭବିଷ୍ୟତର ଗବେଷଣା କରିବା ପାଇଁ ତାହେଲେ ଏହା ସଫଳ ହେଇପାରିବ ମୋର ଏଇ ଇଚ୍ଛା ସଫଳ ହେଇପାରିବ କେବଳ ଯଦି ମୁଁ ଆଙ୍କୁ ବିବାହ କରିପାରେ ଏବଂ ଏହା ମଧ୍ୟ ତାଙ୍କ ପାଇଁ ଅତ୍ୟନ୍ତ ସହଜ ହୋଇଥିଲା ଯେହେତୁ ଶ୍ୟାମଚରଣ ଦୁବେ ଏବଂ ଆମର ଲୀଲା ଦୁବେ ଯେହେତୁ ସେ ଗୋଟିଏ ଜାତି ବା ତାଙ୍କର ଗୋଟିଏ ଜାତି ଥିଲା ତେଣୁ ଏହା ସେ ସମୟର ଯୋଉ ବିବାହ ବ୍ୟବସ୍ଥାରେ କୌଣସି ପ୍ରକାରର ଦ୍ୱନ୍ଦାତ୍ମକ ପରିସ୍ଥିତି ସୃଷ୍ଟି କରିନଥିଲା ଏବଂ ଯଦି ଦେଖାଯାଏ ଏହା ଜାଣିଲେ ଆମକୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ ଏବଂ ଏଥିରୁ ମଧ୍ୟ ଆମେ ଜାଣିବାକୁ ପାଇବା ଯେ ଲୀଲା ଦୁବେ କେଉଁଭଳି ଭାବେ ଗୋଟିଏ ଯୋଉ ଆମେ କହିଥାଉ
ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା ଗୋଟେ ବୌଦ୍ଧିକ ବିକାଶ ଏବଂ ନିଜର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ପାଇଁ, ତାକୁ ନେଇ ସେ କେତେ ଗୂଢ଼ ଭାବରେ ଚିନ୍ତା କରୁଥିଲେ ଏଥିରୁ ଜଣାପଡ଼େ ଯେ ସିଏ ହିଁ ତାଙ୍କର ପରିବାରର ଲୋକମାନଙ୍କୁ କୁହାଇ ବା ଲୋକମାନଙ୍କ ଦ୍ୱାରା ସେ କେଉଁଭଳି ଭାବେ ନିଜର ଯେଉଁ ବିବାହ ପ୍ରସ୍ତାବ ଶ୍ୟାମାଚରଣ ଦୁବେଙ୍କ ଘରକୁ ପଠାଇଥିଲେ। ଏବଂ ଯେହେତୁ ସେମାନଙ୍କର ଜାତି ଗୋଟେ ଥିଲା ଏବଂ ଝିଅ ମଧ୍ୟ ସେତେବେଳେ ଲୀଳା ଦୁବେ ମଧ୍ୟ ସେତେବେଳେ ଯେହେତୁ ନିଜର ପୋଷ୍ଟ ଗ୍ରାଜୁଏସନ୍ କରୁଥିଲେ, ତେଣୁ ବାହାଘରରେ କୌଣସି ଅସୁବିଧା ହେଲାନି, ସେମାନେ ରାଜି ହୋଇଯାଇଥିଲେ। ଶ୍ୟାମାଚରଣ ଦୁବେଙ୍କର ପରିବାର ଲୋକ ରାଜି ହୋଇଯାଇଥିଲେ ବିବାହ କରିବା ପାଇଁ। ଏବଂ ଯଦି ଦେଖିବା ବିବାହ ପରେ ଯଦି ଦେଖିବା ଆମେ ସମସ୍ତେ ଜାଣିଛେ ଏସ୍ ସି ଦୁବେଙ୍କର ଯେଉଁ ଫିଲ୍ଡ ୱାର୍କ ରହିଥିଲା ତାହା କେଉଁଭଳି ଭାବେ କମାର କମ୍ୟୁନିଟି ଉପରେ ହିଁ ଆଧାରିତ ଥିଲା ବା କମାର ସମ୍ପ୍ରଦାୟ ଉପରେ ହିଁ ଆଧାର ଥିଲା। ଏବଂ ତାଙ୍କର ପ୍ରଥମ ଯେଉଁ ନୃତତ୍ତ୍ୱ ବିଜ୍ଞାନ ସମ୍ବନ୍ଧୀୟ ଯେଉଁ ଆମର ଫିଲ୍ଡ ୱାର୍କ ଯାହାକୁ ଆମେ କହିଥାଉ ବା ସେ ପ୍ରତ୍ୟକ୍ଷ ଭାବେ ଯେଉଁଠାରେ ଯାଇ ନିଜେ ଗବେଷଣା କରିଥିଲେ, ଲୋକମାନଙ୍କଠୁ ତଥ୍ୟ ସଂଗ୍ରହ କରିଥିଲେ ନିଜର କାମ ପାଇଁ, ସେ ପ୍ରକୃତରେ ପ୍ରଥମେ ଯେଉଁ ଯାଇଥିଲେ ସେ ତାଙ୍କର ଯେଉଁ ସ୍ୱାମୀ ରହିଥିଲେ ଆମର ଏସ୍ ସି ଦୁବେ, ତାଙ୍କର ଯେଉଁ କମାର ସମ୍ପ୍ରଦାୟ ଉପରେ ଯେଉଁ କାମ ଥିଲା ତାଙ୍କୁ ସେ ସାହାଯ୍ୟ କରିବା ପାଇଁ ଯାଇଥିଲେ। ଏବଂ ସେଠାରେ ସେ ଧୀରେ ଧୀରେ ଯଦି ଦେଖାଯାଏ ସେଇ କାମ ପରେ ସେ ତାଙ୍କର ନିଜର ସନ୍ଦର୍ଭ ବା ତାଙ୍କର ଯେଉଁ ଥେସିସ୍ ବା ଡିଜର୍ଟେସନ୍ ଲେଖିବା ଆରମ୍ଭ କରିଥିଲେ। ଏବଂ ସିଏ ସେଇ ସମୟରେ ଅନେକ ଗୁଡ଼ିଏ କାମ ଯେଉଁ ଆମର ଦକ୍ଷିଣ ଛତିଶଗଡ଼ର ଦକ୍ଷିଣ ପ୍ରାନ୍ତରେ ଥିବା ଗଣ୍ଡ ସମ୍ପ୍ରଦାୟ ବା ଗଣ୍ଡ ଆଦିବାସୀ ସେଇମାନଙ୍କର ସନ୍ଦର୍ଭରେ ସେ ତାଙ୍କର ସେଇମାନଙ୍କ ବିଷୟରେ ହିଁ ତାଙ୍କର ଗବେଷଣା ସେ କରିଥିଲେ। ଏବଂ ଯଦି ଦେଖାଯାଏ ସିଏ 1957 ମସିହାରୁ 1975 ମସିହା ଯାଏ ଯଦି ଦେଖାଯାଏ ଦୀର୍ଘ 18 ବର୍ଷ ଧରି ସିଏ ସାଗର ୟୁନିଭର୍ସିଟି ରେ କାର୍ଯ୍ୟ କରୁଥିଲେ। ଏହି ସାଗର ୟୁନିଭର୍ସିଟି ବର୍ତ୍ତମାନ ଯାହାକୁ ଆମେ ଜାଣିଛୁ ଆମେ ଏହା ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପରିବର୍ତ୍ତନ ହେଇଛି। ଏବଂ ଯଦି ଦେଖାଯାଏ ସିଏ ପ୍ରକୃତରେ ଶିକ୍ଷାଦାନ କରିବା ଆରମ୍ଭ କଲେ ଜଣେ ଶିକ୍ଷକ ଭାବରେ 1960ର ପରବର୍ତ୍ତୀ ସମୟରୁ। ଏବଂ ସେ ଯଦି ଦେଖାଯାଏ ସେ ଖାଲି ସେଠାରେ ଶିକ୍ଷାଦାନ କରୁନଥିଲେ, ବରଂ ସେ ଅନେକ ଗୁଡ଼ିଏ ଯେଉଁ ଆମର ଅର୍ଗାନାଇଜେସନ୍ ରହିଛି, ଅନେକ ଗୁଡ଼ିଏ ଅର୍ଗାନାଇଜେସନ୍ ରହିଛି, ଇଣ୍ଡିଆନ୍ କାଉନସିଲ୍ ଅଫ୍ ସୋସିଆଲ ସାଇନ୍ସ ରିସର୍ଚ୍ଚ, ତାର ସହିତ ସେ ଅନେକ ସମୟରେ ଜଡ଼ିତ ଥିଲେ। ଏବଂ ICSR ସହିତ ସେ ସିନିୟର ଫେଲୋ, ତାର ସମାଜ ବିଜ୍ଞାନର ଡାଇରେକ୍ଟର ହୋଇ କାମ କରିଛନ୍ତି, ନ୍ୟାସନାଲ ଫେଲୋ ହୋଇ କାମ କରିଛନ୍ତି। ଏବଂ ଯଦି ଦେଖିବା ଆମର ନାରୀ ଯେଉଁ ଗବେଷଣା ସମ୍ବନ୍ଧୀୟ ଗବେଷଣା ଯେଉଁ ବିଭାଗ ରହିଛି, ୱିମେନ୍ ଷ୍ଟଡିଜ୍ ଆମେ ଯାହାକୁ କହିଥାଉ, ସେଇ ଯେଉଁ ବିଭାଗ ର ଯଦି ଦେଖାଯାଏ ତାର ବିକାଶରେ ଲୀଳା ଦୁବେଙ୍କର ଅନେକ ଗୁଡ଼ିଏ ଅବଦାନ ରହିଛି। ଯଦି ଦେଖାଯାଏ ସିଏ ଆମର ନ୍ୟାସନାଲ କମିଟି ଅନ୍ ଦ ଷ୍ଟାଟସ୍ ଅଫ୍ ୱିମେନ୍ ଯେଉଁଟା ଭାରତ ସରକାର ଗୋଟେ ଗଠନ କରିଥିଲେ, ତାର ଜଣେ ମେମ୍ବର ବା ଜଣେ ସଦସ୍ୟ ଭାବରେ ସେ ନୋମିନେଟ୍ ହୋଇଥିଲେ। ଏବଂ ସେ ଯେଉଁ କମିଟିଟି ଗୋଟେ ରିପୋର୍ଟ ପ୍ରକୃତରେ ଉପସ୍ଥାପନ କରିଥିଲେ, ଯାହାକୁ ଆମେ କହିଥାଉ ଟୁୱାର୍ଡସ୍ ଇକ୍ୱାଲିଟି ବା ସମାନତାର ପଥେ। କେଉଁଭଳି ଭାବେ ସେଠାରେ ସେ ଯେଉଁ ଆମର ନାରୀ ଏବଂ ପୁରୁଷ ସମ୍ବନ୍ଧରେ ଭିତରେ ଥିବା ଯେଉଁ ବ୍ୟବଧାନ ଏବଂ ପୁରୁଷ ପ୍ରାଧାନ୍ୟ ଯେଉଁ ଭାରତର ଯେଉଁ ପୁରୁଷ ପ୍ରାଧାନ୍ୟ କେତେ ଗୁଡ଼ିଏ ଇଏ ରହିଛି ସେ ସମ୍ବନ୍ଧରେ ସେ ଆଲୋଚନା କରିଥିଲେ। ଯଦି ଦେଖାଯାଏ ସିଏ ମୁଖ୍ୟତଃ ଭାବରେ ଲୀଳା ଦୁବେ ସେ ଆମର ଯେଉଁ 10ମ ଆନ୍ତର୍ଜାତିକ କଂଗ୍ରେସ ହୋଇଥିଲା ଆନ୍ଥ୍ରୋପୋଲୋଜିକାଲ ଆଣ୍ଡ ଏଥନୋଲୋଜିକାଲ ସାଇନ୍ସେସରେ, ତାହାର ସେ ମଧ୍ୟ ଜଣେ ସେଠାରେ ମଧ୍ୟ ସେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଯଦି ଦେଖାଯାଏ ତାଙ୍କର କେତେ ଗୁଡ଼ିଏ ସିମ୍ପୋଜିୟମ୍ ମଧ୍ୟ ସେ ଅର୍ଗାନାଇଜ କରିଥିଲେ। ଏବଂ ଯଦି ଦେଖାଯାଏ ଏହା ଏକ ବହି ଭଳି ଆକୁ ପ୍ରକାଶିତ କରାଯାଇଥିଲା।
ଦେଖାଯାଏ ସେ ଯୋଉ ପୁସ୍ତକଟି ଥିଲା ତାକୁ ତାର ନାଁ ଥିଲା ଭିଜିବିଲିଟି ଆଣ୍ଡ ପାୱାର ଏସେଜ ଅନ୍ ୱିମେନ୍ ଇନ୍ ସୋସାଇଟି ଆଣ୍ଡ ଡେଭଲପମେଣ୍ଟ। ସେ ଯୋଉ ଆମ ଖାଲି ସେତିକି ନଥିଲା ଯଦି ଦେଖାଯାଏ ସେ ଅନେକ ଗୁଡ଼ିଏ ଯୋଉ ଆମର ସମ୍ପ୍ରଦାୟ ରହିଛନ୍ତି ୱିମେନ୍ ଷ୍ଟଡିଜ୍ ବା ମହିଳାଙ୍କ ସମ୍ପର୍କରେ ଯୋଉ ସମ୍ବନ୍ଧରେ ଯୋଉ ଗବେଷଣା କରିବା ତାଙ୍କ ବିଷୟରେ ତର୍ଜମା କରିବା ତାଙ୍କ ବିଷୟରେ ଷ୍ଟଡି କରିବା ଏଇ ଯୋଉ ୱିମେନ୍ ଷ୍ଟଡିଜ୍ କମ୍ୟୁନିଟି ଥିଲା ବା ଯୋଉ ସମ୍ପ୍ରଦାୟ ଥିଲା ତାହାର ସେ ଗ୍ଲୋବାଲ ୱିମେନ୍ ଷ୍ଟଡିଜ୍ କମ୍ୟୁନିଟିର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଏହା ବ୍ୟତୀତ ସିଏ ମଧ୍ୟ ମୁଖ୍ୟ ଥିଲେ କାହାର ନା ଯୋଉ ଆମର କମିଶନ ଅନ୍ ୱିମେନ୍ ଅଫ ଦ ଇଣ୍ଟରନ୍ୟାସନାଲ ୟୁନିୟନ ଅଫ ଆନ୍ଥ୍ରୋପୋଲୋଜିକାଲ ଆଣ୍ଡ ଏଥନୋଲୋଜିକାଲ ସାଇନ୍ସେସ୍ ଆଣ୍ଡ ଅଦର ଏବଂ ସାଇନ୍ସେସ୍ ଏବଂ ତା ସହିତ ସେ ଆଉ ଗୋଟିଏ ଅନେକ ଗୁଡ଼ିଏ ସମ୍ମାନଜନୀୟ ପଦବୀରେ ମଧ୍ୟ ରହିଥିଲେ। ଯଦି ଦେଖାଯାଏ ଲୀଲା ଦୁବେ ମୁଖ୍ୟତଃ ଭାବେ ସିଏ କ୍ୱାଲିଟେଟିଭ ଆପ୍ରୋଚ ବା ଆମର ଯୋଉ ତଥାକଥିତ ଆମର ସମାଜ ବିଜ୍ଞାନର ଯୋଉ କ୍ୱାଲିଟେଟିଭ ଆପ୍ରୋଚ ରହିଛି ତା ତାକୁ ହିଁ ଧରି ସେ ନିଜର ସମସ୍ତ ତର୍ଜମା ବା ଆଲୋଚନା କରିଥିଲେ। ଏବଂ କିନ୍ତୁ ଯଦି ଦେଖାଯାଏ ତାଙ୍କର ଯୋଉ ତର୍ଜମା ଗୁଡ଼ିକ ରହିଛି ବା ତାଙ୍କର ଗବେଷଣା ବା ତାଙ୍କର ସନ୍ଦର୍ଭ ଗୁଡ଼ିକ ରହିଛି ସିଏ ମୁଖ୍ୟତଃ ଭାବରେ ସବୁବେଳେ ଚେଷ୍ଟା କରୁଥିଲେ ସେ ନାରୀମାନଙ୍କ ସମ୍ପର୍କରେ ବା ନାରୀମାନଙ୍କ ସନ୍ଦର୍ଭରେ ହିଁ ତାଙ୍କର ଗବେଷଣା ଜାରି ରଖିବା ପାଇଁ। ଏହା ମାନେ ନୁହେଁ ଯେ ସେ କେବଳ ପୁରୁଷ କେବଳ ନାରୀମାନଙ୍କ ସମ୍ବନ୍ଧରେ ଇଏ କରୁଥିଲେ କିନ୍ତୁ ବାସ୍ତବରେ ଦେଖିବା ପାଇଁ ଗଲେ ସେ ଯେଉଁ ନାରୀ ପ୍ରାଧାନ୍ୟ ଆଉ ନାରୀ ଏବଂ ପୁରୁଷ ମଧ୍ୟରେ ଥିବା ବ୍ୟବଧାନ ସାମାଜିକ ବ୍ୟବଧାନ ତା ବିଷୟରେ ହିଁ ସେ ଆଲୋଚନା କରୁଥିଲେ। ଏବଂ ଯଦି ଦେଖାଯାଏ ସେ ମୁଖ୍ୟତଃ ଭାବେ ଅନୁପ୍ରାଣିତ ହୋଇଥିଲେ ଇରାବତୀ କାର୍ବେ ଏବଂ ମାଲିନୋସ୍କିଙ୍କର ଯୋଉ ଆମର ନୃତାତ୍ତ୍ୱିକ କାର୍ଯ୍ୟ ରହିଛି ମୁଖ୍ୟତଃ କିନସିପ୍ ସିଷ୍ଟମ ଉପରେ ବା ଯୋଉ ଆମର ସମ୍ପର୍କ ପାରିବାରିକ ସମ୍ପର୍କ ଏବଂ ବୈବାହିକ ସମ୍ପର୍କକୁ ନେଇକି ଯୋଉ କିନସିପ୍ ସିଷ୍ଟମ ଡେଭଲପ ହୋଇଥାଏ ସେ ସମ୍ବନ୍ଧରେ ସେ ତାଙ୍କର ରୁଚି ଥିଲା। ଏବଂ ଯଦି ଦେଖାଯାଏ 2007 ମସିହାରେ ତାଙ୍କୁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯୋଉ ଆମର ବିଶ୍ୱବିଦ୍ୟାଳୟ ଗ୍ରାଣ୍ଟ କମିଶନ ଦ୍ୱାରା ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀ ପୁରସ୍କାର ତାଙ୍କୁ 2005 ମସିହାରେ ଦିଆଯାଇଥିଲା। ଏହା ବ୍ୟତୀତ ତାଙ୍କୁ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ଭାରତୀୟ ସମାଜ ବିଜ୍ଞାନ ସଂସ୍ଥାନ ବା ଯୋଉ ଆମର ଇଣ୍ଡିଆନ ସୋସିଓଲୋଜିକାଲ ସୋସାଇଟି ଅଛି ତା ଦ୍ୱାରା ଦିଆଯାଇଥିଲା। ଯଦି ଦେଖିବା ଆମେ ଲୀଲା ଦେବଙ୍କର କୋଉ କୋଉ କାମ ଗୁଡ଼ିକ ମୁଖ୍ୟତଃ ଭାବରେ ଆମେ ଯଦି ଦେଖିବା ଆମ ପାଇଁ ନିହାତି ଜରୁରୀ ଜାଣିବା ତା ଭିତରୁ ଗୋଟିଏ ଥିଲା ଆମର ହଉଛି ଜେଣ୍ଡର ଆଉ କିନସିପ୍ ବା ଆମର ଯୋଉ ଲିଙ୍ଗଗତ ବିଭାଜନ ରହିଛି ସମାଜରେ ତା ସମ୍ବନ୍ଧରେ ଏବଂ ଆମର ଯୋଉ କିନସିପ୍ ସିଷ୍ଟମ ରହିଛି ବା ଯୋଉ ଆମର ପାରିବାରିକ ବା ଗୋଟେ ସମ୍ପର୍କକୁ ନେଇକରି ଯୋଉ ସିଷ୍ଟମ ଆମର ଇଏ ହେଇଛି ସେଇ ଭିତରେ ଗୋଟେ ତାଙ୍କ ଭିତରେ କେଉଁଭଳି ଭାବରେ ସମ୍ପର୍କ ରହିଛି ବା ତାଙ୍କର ସେ ଯୋଉ କଣ ଇଣ୍ଟରଫେସ୍ ରହିଛି ଏଇ ଦୁଇଟି ଇଏ ଭିତରେ ସେ ବିଷୟରେ ସେ ଆଲୋଚନା କରିଥିଲେ। ଯଦି ଦେଖିବା ସବୁଠୁ ମୁଖ୍ୟ କଥା ଯାହା ମତେ ବାସ୍ତବରେ ପ୍ରକୃତରୁ ପ୍ରାରମ୍ଭରୁ ବା ଆରମ୍ଭରୁ ହିଁ କହିବାର ଥିଲା ଯେ ଯୋଉ ଲୀଲା ଦେବଙ୍କ ଯୋଗଦାନ ବା ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ୍ସ ରହିଛି ତାଙ୍କର ଯୋଉ ଅବଦାନ ରହିଛି ତାହାକୁ ଆମେ କଣ ପାଇଁ ପ୍ରଥମତଃ ଆମେ ଭାବିଥାଉ ଯେ ଏହା ଏକ ବିଶାଳ ଅବଦାନ ଏହା ଏକ ବହୁତ ବଡ଼ ଅବଦାନ କଣ ପାଇଁ ନା ଆମେ ଯଦି ଦେଖିବା ପ୍ରଥମରୁ ଦେଖିବା ଆମେ ଆଜିକୁ ଦୀର୍ଘ 7 ଦିନ ହବ ଆଲୋଚନା କରି ଆସିଛେ। ଆମେ ପ୍ରଥମରୁ ଆରମ୍ଭ କରିବା ଯଦି ଦେଖିବା ଆମେ ରାମକୃଷ୍ଣ ମୁଖାର୍ଜୀ ହୁଅନ୍ତୁ ରାଧାକମଲ ମୁଖାର୍ଜୀ ହୁଅନ୍ତୁ ଡିପି ମୁଖାର୍ଜୀ ହୁଅନ୍ତୁ ଏମ୍ ଶ୍ରୀନିବାସ ହୁଅନ୍ତୁ GS ଘୋରେ ହୁଅନ୍ତୁ ଏ ଯେତେ ଗୁଡ଼ିଏ ଆହୁରି ଅନେକ ଗୁଡ଼ିଏ ଲୋକଙ୍କ ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କଲେଣି କିନ୍ତୁ ଆମେ ଯଦି ଦେଖିବା ଏଇ ଯୋଉ NK ବୋସ୍ ହୁଅନ୍ତୁ ଆମେ ଏଇ ଯୋଉ ଆଲୋଚନା ଆଜି ପର୍ଯ୍ୟନ୍ତ କରିଛେ ଆମେ ବହୁତ କମ୍ ଯୋଉ ସମାଜ ବିଜ୍ଞାନୀ ରହିଲେ ବା ଯୋଉ ବହୁତ କମ୍ ନୃତତ୍ତ୍ୱ ବିଜ୍ଞାନୀ ରହିଲେ ଯିଏ ଆମେ ଦେଖିବା ଏଇଭଳି ଗୋଟେ କାମ ବା ଏଇଭଳି ଗୋଟେ ଯୁକ୍ତି ଉପସ୍ଥାପନ କରିଛନ୍ତି କାହାକୁ ନେଇ ନା ନାରୀ ମାନଙ୍କର ଯୋଉ ସାମାଜିକ ସ୍ଥିତିକୁ ନେଇକିରି ଯୋଉ ସନ୍ଦର୍ଭଟି ଲୀଳା ଦୁବେ ପ୍ରେଜେଣ୍ଟ କରିଛନ୍ତି ତା ପ୍ରଶଂସାର ଯୋଗ୍ୟ ବାସ୍ତବରେ। ଏବଂ ଯଦି ଦେଖିବା 1960 ଦଶକ ଏବଂ 1970 ଦଶକରେ
କୌଣସି ବି ଲୋକ ପ୍ରକୃତରେ ମହିଳାମାନଙ୍କର ଯୋଉ ମହିଳା ସମ୍ପର୍କରେ ଯୋଉ ଯେତିକି ଗବେଷଣା କରିବା କଥା ବା ଯେତିକି ଆଲୋଚନା କରିବା କଥା ସେତିକି କରିନାହାନ୍ତି। କ୍ଷମା କରିବେ। ସେତିକି ଆଲୋଚନା କରିନାହାନ୍ତି କିମ୍ବା ପୂର୍ବରୁ ମଧ୍ୟ ସେତିକି ଆଲୋଚନା ହୋଇପାରୁନଥିଲା, କିନ୍ତୁ ବାସ୍ତବରେ ଯଦି ଦେଖିବା ବର୍ତ୍ତମାନ ଆମେ ଯଦି ଦେଖିବା ତାହା ଲୀଲା ଦୁବେଙ୍କ ସମୟରୁ ହିଁ ଆରମ୍ଭ ହୋଇଥିଲା ଏବଂ ସିଏ ୱିମେନ୍ ଷ୍ଟଡିଜ୍ ବା ମହିଳାମାନଙ୍କ ସମ୍ପର୍କର ଗବେଷଣା କରିବା ପାଇଁ ପ୍ରଥମରୁ ଯଦି ଦେଖିବା ସେ ସେଇଠାରୁ ହିଁ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଥ୍ରୁ ଆଉଟ୍ ତାଙ୍କର ଯୋଉ କ୍ୟାରିୟର ରହିଛି ସେ ଏହାକୁ ପ୍ରାଧାନ୍ୟ ଏଇ ବିଷୟବସ୍ତୁକୁ ପ୍ରାଧାନ୍ୟ ଦେଇଥିଲେ। ଦେଖାଯାଏ ଯେ ଯଦି ସେମାନେ ଲୀଲା ଦେବଙ୍କର ଯୁକ୍ତି ଏହା ଥିଲା ଯେ ଯୋଉମାନେ ଫେମିନିଷ୍ଟ ମାନେ ରହିଲେ ବା ଯୋଉମାନେ ନାରୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଯୋଉମାନେ ଗବେଷଣା କରୁଛନ୍ତି ବା ଯୋଉମାନେ କାର୍ଯ୍ୟରତ, ଯୋଉମାନେ ଆମେ ଆକ୍ଟିଭିଷ୍ଟ ବି କହିଥାଉ, ଯୋଉମାନେ ସମାଜର ବିଭିନ୍ନ ସ୍ଥାନରେ ରହି ନାରୀମାନଙ୍କର ଯୋଉ ସ୍ୱର ରହିଛି ତାକୁ କିଭଳି ଭାବେ ପ୍ରେଜେଣ୍ଟ କରୁଛନ୍ତି ବା ଉପସ୍ଥାପିତ କରୁଛନ୍ତି, ସେମାନଙ୍କ ସନ୍ଦର୍ଭରେ କହିଥିଲେ ଯେ ଲୀଲା ଦେବଙ୍କର କହିବା କଥା ଯେ ସେମାନେ ପ୍ରକୃତରେ ସେମାନେ ନିଜର ଯୋଉ ପ୍ରାଇମାରୀ ଡିସିପ୍ଲିନ ରହିଛି, ଯେ ଯୋଉ ବିଷୟବସ୍ତୁ ରହିଛି, ନିଜର ପ୍ରାଥମିକ ବିଷୟ ରହିଛି, ସେ ସମ୍ବନ୍ଧରେ ସେମାନେ ସବୁବେଳେ ପାଇଁ ଆଲୋଚନା କରିବା କଥା ଏବଂ ଏଭଳି ନ ହଉ ଯେ ସେମାନଙ୍କୁ ଏଭଳି ନ କଲେ ସେମାନଙ୍କୁ ଦିନେ ନା ଦିନେ ସେ ଯୋଉ ତାଙ୍କର ଡିସିପ୍ଲିନ ରହିଛି ବା ତାଙ୍କର ଯୋଉ ବିଷୟବସ୍ତୁ ରହିଛି ତାକୁ କେଉଁଭଳି ଭାବେ ଏକପାଖିଆ କରିଦେବେ ବା ତାକୁ ସେ କେଉଁଭଳି ଭାବେ ସେଇ ବିଷୟବସ୍ତୁଟି ଯୋଉ ସ୍ପେଶାଲି ମୁଖ୍ୟତଃ ଭାବରେ ଯୋଉ ନାରୀମାନଙ୍କର ସୁବିଧା ବା ତାଙ୍କର ଯୋଉ ଅସୁବିଧା ଗୁଡ଼ିକ ରହିଛି ସେଇ ସନ୍ଦର୍ଭରେ ଯୋଉ ଆମର ସମାଜଶାସ୍ତ୍ରର ଯୋଉ ବିଭାଗ ରହିଛି ତା ଧୀରେ ଧୀରେ ପଛୁଆ ହେଇଯିବ। ତେଣୁ ମହିଳାମାନଙ୍କର ଯୋଉ ବିଷୟରେ ଯୋଉ ଆଲୋଚନା କରିଥିଲେ ଦୁବେ, ତାହା ଖାଲି ନଥିଲା ଯେ ସେ କେବଳ ଯୋଉ ମୁଁ ଯେମିତି ପ୍ରଥମରୁ କହିଲି ପୁରାଣ ଶାସ୍ତ୍ର ତାଙ୍କର ସେଇ ଜ୍ଞାନ ନେଇ କରୁଥିଲେ, ସିଏ ଜଣେ ନୃତତ୍ତ୍ୱ ବିଜ୍ଞାନୀ ଥିଲେ ଏବଂ ସିଏ ପ୍ରାଧାନ୍ୟ ଦେଉଥିଲେ ଫିଲ୍ଡ ୱାର୍କକୁ ବା ନିଜେ ପ୍ରତ୍ୟକ୍ଷ ଭାବରେ ଯାଇକିରି କୋଉଭଳି ଭାବେ କାମ କରିପାରିବେ ଫିଲ୍ଡରେ ଏବଂ ତାର ଯୋଉ ଆଉଟକମ୍ ଅଛି ତାକୁ ନେଇକରି ହିଁ ସେ ସବୁବେଳେ ନିଜର ଯୁକ୍ତି ଉପସ୍ଥାପନ କରୁଥିଲେ। ଯେ ଦେଖାଯାଏ ତାଙ୍କର ଯୋଉ ଫିଲ୍ଡ ୱାର୍କ ଏକ୍ସପିରିଏନ୍ସ ଥିଲା ବା ତାଙ୍କର ଯୋଉ ଫିଲ୍ଡକୁ ଯାଇ କାମ କରିବାର ଏକ୍ସପିରିଏନ୍ସ ଥିଲା, ସେ ପ୍ରଥମେ ନିଜେ ଯୋଉ ଆମର କୃଷକ ଥିଲେ ସିଫ୍ଟିଂ କଲ୍ଟିଭେଟର୍ସ, ଯୋଉମାନେ ବାରମ୍ବାର ସ୍ଥାନାନ୍ତର ହଉଥିଲେ ବା ସେମାନେ ଗୋଟିଏ ଜାଗାରେ ଯାଇ ପୋଡୁ ଚାଷ କରି ପୁଣି ସେ ଜମିର ଉର୍ବରତା ହ୍ରାସ ପାଇଲା ପରେ ଅନ୍ୟ ଜାଗାକୁ ଯାଉଥିଲେ। ମୁଖ୍ୟତଃ ଭାବେ ସିଏ ତାଙ୍କୁ କହିଛନ୍ତି କମାର୍ସ ଇନ୍ ଆନ୍ଧ୍ରପ୍ରଦେଶ, ଯୋଉ କମାର ସମ୍ପ୍ରଦାୟ ଆନ୍ଧ୍ରପ୍ରଦେଶ ଥିଲେ ସେ ସମ୍ବନ୍ଧରେ ସେ ଷ୍ଟଡି କରିଥିଲେ ଏବଂ ଯଦି ଦେଖାଯାଏ ସେଟେଲ୍ଡ ଆଗ୍ରିକଲଚରାଲିଷ୍ଟ ବା ଯୋଉମାନେ ବାସ୍ତବରେ ସ୍ଥାୟୀ କୃଷିରେ ନିୟୋଜିତ ଅଛନ୍ତି ସେମାନଙ୍କ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ। ଯଦି ଦେଖାଯାଏ ସେମାନଙ୍କ ମଧ୍ୟରୁ ଗଣ୍ଡ ସିଂ ଛତିଶଗଡ଼ ବା ଗଣ୍ଡ ସମ୍ପ୍ରଦାୟ ଯୋଉ ରହିଛନ୍ତି ସେମାନଙ୍କ ଛତିଶଗଡ଼ର ଗଣ୍ଡ ସମ୍ପ୍ରଦାୟ ସମ୍ବନ୍ଧରେ ସେ ଆଲୋଚନା କରିଥିଲେ ଏବଂ ଯଦି ଦେଖାଯାଏ ସେ ଆହୁରି ମଧ୍ୟ ଯୋଉ ଆମର ପଶ୍ଚିମ ଉତ୍ତରପ୍ରଦେଶ ରହିଛି ସେଠିକାର ଯୋଉ ଭିନ୍ନ ଜାତିର ଗୋଟେ ଗ୍ରାମକୁ ନେଇ ଯୋଉଠାରେ ରାଜପୁତ ଗୋଟେ ପ୍ରଧାନ ଜାତି ଭାବରେ ବାହାରିଥିଲା, ସେଇଭଳି ଗୋଟେ ଗ୍ରାମକୁ ନେଇ ମଧ୍ୟ ସେ ନିଜର ଗବେଷଣା କରିଥିଲେ ଏବଂ ସେ ନିଜ ସନ୍ଦର୍ଭ ଉପସ୍ଥାପନ କରିଥିଲେ ଏବଂ ଯଦି ଦେଖାଯାଏ ସେଠାରେ କେଉଁଭଳି ଭାବେ ଗୋଟେ ପୁରୁଷ ପ୍ରାଧାନ୍ୟ ଯୋଉ ଆମର ସମ୍ପର୍କର ଯୋଉ ଇଏ ରହିଛି ପାଟ୍ରିଲିନିଆଲ କିନସିପ୍ ସିଷ୍ଟମ ରହିଛି ସେ ସମ୍ବନ୍ଧରେ ମଧ୍ୟ ସେ ଆଲୋଚନା କରିଥିଲେ ଏବଂ ସେ କହିଥିଲେ ଯେ ଏହା କେଉଁଭଳି ଭାବେ ଜାତିଗତ ବ୍ୟବସ୍ଥା ଅନୁଯାୟୀ, ଶ୍ରେଣୀଗତ ବ୍ୟବସ୍ଥା ଅନୁଯାୟୀ ବା ଯୋଉ ଇଣ୍ଡିଜିନିୟସ୍ ଟ୍ରାଇବ୍ ଆମର ରହିଲେ ବା ସମ୍ପ୍ରଦାୟ ରହିଲେ ସେମାନଙ୍କ ସମ୍ବନ୍ଧରେ ଏବଂ ଗୋଟେ ଆଞ୍ଚଳିକତାକୁ ନେଇକି ଏହା କେଉଁଭଳି ଭାବେ ଏ ଯୋଉ ସମ୍ପର୍କ ରହିଛି ବା ପୁରୁଷ ପ୍ରଧାନିକ ସମ୍ପର୍କ ରହିଛି ତାହା କେଉଁଭଳି ଭାବେ ପରିବର୍ତ୍ତିତ ହୋଇଥାଏ
ଏବଂ ଯଦି ଦେଖାଯାଏ କେଉଁଭଳି ଭାବେ ସେ ଯେଉଁ ଆମର ମାଟ୍ରିଲିନିୟମ ଆଣ୍ଡ ଇସଲାମ ସେ କେଉଁଭଳି ଭାବେ ତାକୁ ସେଇ ବିଷୟରେ ଅନୁଧ୍ୟାନ କରିବା ପାଇଁ ସେ ଗୋଟେ ଲାକ୍ଷାଦ୍ୱୀପ ଯୋଉ ଦ୍ୱୀପପୁଞ୍ଜ ଅଛି ସେଠାରେ ଯାଇ ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଦେଖାଯାଏ ଯେ କେଉଁଭଳି ଭାବେ ସେ କହିଥିଲେ ଗୋଟେ ସ୍ତ୍ରୀ ବା ଗୋଟେ ମହିଳା କେଉଁଭଳି ଭାବେ ନିଜର ଜୀବନର ବିଭିନ୍ନ ସୋପାନ ଦେଇ ନିଜର ଜୀବନରେ ବିଭିନ୍ନ ସୋପାନ ଦେଇ ତାର ଜୀବନ ଅତିବାହିତ ହୋଇଥାଏ ଏବଂ ଏହି ସୋପାନରେ ସେ କେଉଁଭଳି ଭାବେ ଡିଫରେଣ୍ଟ ବା ଭିନ୍ନ ଭିନ୍ନ ସମ୍ପର୍କରେ ଯୋଡ଼ି ହୋଇଯାଇଥାଏ ଏବଂ ସେ ଅନ୍ୟ ଲୋକମାନଙ୍କ ସହିତ କେଉଁଭଳି ଭାବରେ ଭିନ୍ନ ସମ୍ପର୍କ ରେ ଯୋଡ଼ି ହୋଇଥାଏ ସେ ସମ୍ବନ୍ଧରେ କହିଥିଲେ। ଆମେ ଯେମିତି ଗୋଟେ ଉଦାହରଣ ନେଇପାରିବା ଯେତେବେଳେ ଗୋଟେ ଝିଅ ଜନ୍ମ ହଉଛି ସେ କେଉଁଭଳି ଭାବେ ପ୍ରଥମେ ତାର ମା ବାପା ପ୍ରଥମେ ମା ଧୀରେ ଧୀରେ ତାର ମା ବାପା ତାପରେ ତାର ପରିବାର ବର୍ଗ ସେମାନଙ୍କ ସହିତ ଗୋଟିଏ ପ୍ରକାରର ସମ୍ପର୍କ ବା ଗୋଟିଏ ପ୍ରକାର ରିଲେସନସିପ ସେ ସେୟାର କରୁଛି ତାପରେ ଯେତେବେଳେ ଦେଖାଯାଉଛି ପୁଣି ଯେତେବେଳେ ତାର ବିବାହ ହେଇଯାଉଛି ସେ କେଉଁଭଳି ଭାବେ ନୂଆ ସମ୍ପର୍କ ତାର ଲୀଲା ଦେବଙ୍କର କହିବା କଥା ଯେ ଏହା ଗୋଟେ ମାଟ୍ରିଲିନିଆଲ ପଜଲ ଆମେ ସମସ୍ତେ ଜାଣିଛୁ ଯେ କେଉଁଭଳି ଭାବେ ଗୋଟେ ଅବ୍ୟବସ୍ଥିତ ଚାରିଆଡେ ଇଏ ହେଇ ପଡିଥିବା ଗୋଟେ ସମ୍ପର୍କ କୁ ନେଇକିରି ତାଙ୍କର କେଉଁଭଳି ଭାବେ ଗୋଟେ ନାରୀର ଜୀବନ ଗଠିତ ହୋଇଥାଏ ସେ ସମ୍ବନ୍ଧରେ ସେ କହିଛନ୍ତି କେଉଁଭଳି ଭାବେ ଆମେ ଯେମିତି ଉଦାହରଣ ଦଉଥିଲେ ଗୋଟେ ବିବାହ ପୂର୍ବରୁ ଗୋଟେ ସ୍ତ୍ରୀର କୋଉଭଳି ଭାବେ ସମ୍ପର୍କ ଥାଏ ହଠାତ୍ ବିବାହ ହେଇଯିବା ପରେ ତାଙ୍କର କେଉଁଭଳି ଭାବେ ନୂଆ ସମ୍ପର୍କ ଯୋଡି ହେଇଯାଇଥାଏ କିନସିପ୍ ସିଷ୍ଟମରେ ଆମେ ଜାଣିଛେ ମ୍ୟାରେଜ ବାଇ କନସେପ୍ଟ ବା ଆମର ଯୋଉ ବ୍ଲଡ ରିଲେସନ ବା ଆଉ ଗୋଟେ ହେଲା ରିଲେସନସିପ ବାय ବ୍ଲଡ ବା ଯୋଉ ସମ୍ପର୍କ ଯାହା ରକ୍ତ ସମ୍ପର୍କ ଆମେ କହିଥାଉ ତାହାକୁ କେଉଁଭଳି ଭାବେ କନସାଗୁଇନସ୍ ରିଲେସନସିପ କହିଥାଉ ଏବଂ ତାପରେ କେଉଁଭଳି ଭାବେ ଗୋଟେ ସମ୍ପର୍କ ବିବାହ ଦ୍ୱାରା ଯୋଉ ସମ୍ପର୍କଟି ଇଏ ହୋଇଥାଏ ତାକୁ କେଉଁଭଳି ଭାବେ ରିଲେସନସିପ ଥ୍ରୁ ମ୍ୟାରେଜ ଯଦି ଦେଖାଯାଏ ସିଏ କହୁଛନ୍ତି କେଉଁଭଳି ଭାବେ ଗୋଟେ ନାରୀର ଜୀବନରେ ବିଭିନ୍ନ ସ୍ତରରେ ବିଭିନ୍ନ ସୋପାନରେ ସେ କେଉଁଭଳି ଅନେକ ଗୁଡ଼ିଏ ସମ୍ପର୍କରେ ବିକାଶ ଆସିଥାଏ କରିଥାଏ ଏବଂ ଯଦି ଦେଖାଯାଏ ସେ ସମ୍ପର୍କ ଗୁଡ଼ିକ କେଉଁଭଳି ଭାବେ ବଦଳିଥାଏ ଏହି ସମ୍ବନ୍ଧରେ ବିଭିନ୍ନ ସ୍ଥାନ ସୋପାନରେ କେଉଁଭଳି ଭାବେ ବଦଳିଥାଏ ଏବଂ ଯଦି ଦେଖାଯାଏ ସିଏ ଖାଲି ସେତିକି କରିନଥିଲେ ସିଏ ମଧ୍ୟ ଗୋଟେ ତୁଳନାତ୍ମକ ଯୋଉ ସର୍ଭେ କରାଯାଏ ବା ଗବେଷଣା କରିଥିଲେ ଆମର କିନସିପ୍ ସିଷ୍ଟମ ଉପରେ ବିଭିନ୍ନ ଦେଶର ସାଉଥ ଏବଂ ସାଉଥ ଇଷ୍ଟ ଏସିଆ ଏବଂ ଯଦି ଦେଖାଯାଏ ଖାଲି ସେ କହିଥିଲେ ଯେ କିନସିପ୍ ସିଷ୍ଟମ କେବଳ ନୁହଁ ଯେ କେବଳ ତାଙ୍କର ଯୋଉ ଭାଇଚାରାକୁ ସୁଦୃଢ କରିଥାଏ ବା ତାଙ୍କର ସମ୍ପର୍କକୁ ସୁଦୃଢ କରିଥାଏ କିନ୍ତୁ ସେ ଏହା ମଧ୍ୟ କହିଥିଲେ ଯେ ଏହାର ଅନେକ ଗୁଡ଼ିଏ ଯୋଉ ମ୍ୟାଟେରିଆଲ କନସିକ୍ୱେନ୍ସେସ୍ ରହିଛି ବା ଯୋଉ ଆମର ବେନିଫିଟ୍ସ ରହିଛି ସେ ସମ୍ବନ୍ଧରେ ମଧ୍ୟ ସେ କହିଥିଲେ ଯୋଉ ବସ୍ତୁବାଦୀ ବେନିଫିଟ୍ସ ଗୁଡ଼ିକ ରହିଛି ସେ ସମ୍ବନ୍ଧରେ ସେ କହିଥିଲେ ଯେ ଦେଖାଯାଏ ତାଙ୍କର ଯୋଉ ସନ୍ଦର୍ଭ ରହିଥିଲା ଟୁୱାର୍ଡସ୍ ଇକ୍ୱାଲିଟି ଏହି ସନ୍ଦର୍ଭଟି ପ୍ରକୃତରେ କେତେବେଳେ ପ୍ରକାଶିତ ହୋଇଥିଲା ନା ଯେତେବେଳେ ସେ ଗୋଟେ କମିଟି ବା ଯୋଉ ଗୋଟେ ସ୍ପେଶାଲ କମିଟି ଗଠନ କରିଥିଲେ ଭାରତ ସରକାର କମିଟି ଅନ୍ ଦ ଷ୍ଟାଟସ୍ ଅଫ୍ ୱିମେନ୍ ଇନ୍ ଇଣ୍ଡିଆ ଏଇଠାରେ ହିଁ ସେ ସେଠାରେ ଯୋଉ ଟୁୱାର୍ଡସ୍ ଇକ୍ୱାଲିଟି ବା ସମାନତାର ପଥେ ଯୋଉ ଆମର ସନ୍ଦର୍ଭଟି ସେ ରଚନା କରିଥିଲେ ଏବଂ ଯଦି ଦେଖିବା କୁହାଯାଏ ଯେ ଏଇ ଯୋଉ ତାଙ୍କର ରଚନାବଳୀ ଥିଲା ବା ଏଇ ଯୋଉ ତାଙ୍କର ସନ୍ଦର୍ଭଟି ଥିଲା ଏହା ତାଙ୍କ ଜୀବନର ଏକ ମୁଖ୍ୟ ଯୋଉ ଆମର ତାଙ୍କର ଏକ ମୁଖ୍ୟ କଣ୍ଟ୍ରିବ୍ୟୁସନ ବା ତାଙ୍କର ଗୋଟେ ମୁଖ୍ୟ ଅବଦାନ ଆମର ଭାରତୀୟ ସମାଜ ଶାସ୍ତ୍ରକୁ ଏବଂ ଯଦି ଦେଖାଯାଏ ଏଇ ରିପୋର୍ଟଟି ସବମିଟ ହୋଇଥିଲା ଭାରତ ସରକାରଙ୍କ ପାଖରେ 1974 ମସିହାରେ ଏବଂ ସିଏ ତାପରେ ନିମନ୍ତ୍ରଣ ପାଇଥିଲେ କାହା ଉପରେ ନା ଗୋଟେ ରିସର୍ଚ୍ଚ ବା ସେ ଯୋଉ ରିପୋର୍ଟ ଉପରେ କାମ କରିବା ପାଇଁ କେଉଁଭଳି ଭାବେ ଗୋଟେ ୱିମେନ୍ ମାନଙ୍କର ଯୋଉ ଅପରେସନ ରହିଛି ବା ତାଙ୍କୁ ଯୋଉ ନିଷ୍ପେଷିତ କରି ରଖା ହେଇଛି ଏବଂ ଆମର ଯୋଉ ସାଂସ୍କୃତିକ ବ୍ୟବସ୍ଥା ରହିଛି ଏବଂ ସେଥିରେ
ଲିଙ୍ଗ ଭିନ୍ନ ଲିଙ୍ଗର କେଉଁଭଳି ଭାବେ ଭିନ୍ନ ସମ୍ପର୍କ ରହିଛି ବା ତା ଟୁ ହ୍ୱାଟ ଏକ୍ସଟେଣ୍ଡ ବା କେଉଁ ମାଧ୍ୟମରେ ସେ ତାକୁ ସେ ଯେଉଁ ଜଣଙ୍କର ଲିଙ୍ଗଗତ ପରିଚୟ କେଉଁଭଳି ଭାବେ ପ୍ରଭାବିତ କରିଥାଏ ଗୋଟେ ଅର୍ଗାନାଇଜେସନ ବା ବ୍ୟବସ୍ଥା ମଧ୍ୟରେ ସେ ସମ୍ବନ୍ଧରେ ମଧ୍ୟ ସେ କହିଥିଲେ। ସେ କହିଥିଲେ ଯେ କେଉଁଭଳି ଭାବେ ସମାଜ ବିଜ୍ଞାନରେ ଏଇ ଯେଉଁ ବିଷୟବସ୍ତୁ ଗୁଡ଼ିକ ରହିଛି ସେ ସମ୍ବନ୍ଧରେ ଆଲୋଚନା ହେବା ଦରକାର। ଏବଂ ଯଦି ଦେଖାଯାଏ ଦ ଆନ୍ଥ୍ରୋପୋଲୋଜି ଅଫ୍ ୱିମେନ୍ ବା ନୃତତ୍ତ୍ୱ ବିଜ୍ଞାନର ମତ ଯେଉଁ ନାରୀମାନଙ୍କ ସମ୍ବନ୍ଧରେ ଏହା ଧୀରେ ଧୀରେ ଲୋକଲୋଚନକୁ ଆସିବା ପାଇଁ ଲାଗିଥିଲା। ଯଦି ଦେଖାଯାଏ ଏଇ ଯେଉଁ ଟୁୱାର୍ଡସ୍ ଇକ୍ୱାଲିଟି ବା ସମାନତାର ଯେଉଁ କଥା ଯେଉଁ ରିପୋର୍ଟ ଲୀଲା ଦୁବେ ପ୍ରକାଶିତ କରିଥିଲେ ବା ତାଙ୍କର ଯେଉଁ ସନ୍ଦର୍ଭ ବା ତାଙ୍କର ଯେଉଁ ଗବେଷଣା କରିଥିଲେ ଏହା ହିଁ ତାଙ୍କୁ ପଥ ପ୍ରଦର୍ଶନ କରିଥିଲା ବା ତାଙ୍କୁ ପ୍ରଥମେ ବାସ୍ତବରେ ତାଙ୍କୁ ରାସ୍ତା ଦେଖାଇଥିଲା ସେ କେଉଁଭଳି ଭାବେ ତାଙ୍କର ଯେଉଁ ଭବିଷ୍ୟତରେ କେଉଁଭଳି ଭାବେ ଗବେଷଣା କରିବେ ଏବଂ ତାଙ୍କର ଯଦି ଭବିଷ୍ୟତର ସବୁ ବିଷୟବସ୍ତୁ ଆମେ ଦେଖିବା ତାହା ମୁଖ୍ୟତଃ ଆଧାରିତ ଥିଲା ଏଇ ଯେଉଁ ଟୁୱାର୍ଡସ୍ ଇକ୍ୱାଲିଟି ଇଏର କିଛି କିଛି ବିଷୟବସ୍ତୁ ଉପରେ। ଯଦି ଦେଖିବା ସିଏ ପ୍ରଥମ ଥର ପାଇଁ ଯେଉଁ ଭାରତରେ ଯେଉଁ ଟୁୱାର୍ଡସ୍ ଇକ୍ୱାଲିଟି ରିପୋର୍ଟର ପ୍ରକାଶନ ହେଲା ତାପରେ ହିଁ ଜଣାପଡ଼ିଲା ଯେ ପ୍ରକୃତରେ ଝିଅମାନଙ୍କର ନାରୀମାନଙ୍କର ବା ସ୍ତ୍ରୀମାନଙ୍କର ଯେଉଁ ଭଲନେରେବଲ୍ ପୋଜିସନ୍ ରହିଛି ବା ଯେଉଁ ଦୁଃଖଦ ପରିସ୍ଥିତି ରହିଛି ତାହା ଅସମାନତା ହଉ କିମ୍ବା ତାର ଆମର ଯେଉଁ ସମାଲୋଚନା ହଉ କିମ୍ବା ତାଙ୍କର ଯେଉଁ ଇନ୍ଇକ୍ୱାଲିଟି ଇଏ ହଉ ଏଇ ସମ୍ବନ୍ଧରେ ଯେଉଁ ପ୍ରଥମ ବିବରଣୀ ଆକ୍ଚୁଆଲି ଏଇ ବାସ୍ତବରେ ଏଇ ରିପୋର୍ଟ ଥ୍ରୁରେ ହିଁ ଆସିଥିଲା। ଏବଂ ଲୀଲା ଦୁବେ ପ୍ରଥମ ଥର ପାଇଁ ଗୋଟେ ଏଭଳି ଦୃଷ୍ଟିକୋଣରୁ ବା ଏଭଳି ଗୋଟେ ବିଷୟବସ୍ତୁ ଉପସ୍ଥାପନ କରିଥିଲେ ତାହା ଅନେକଙ୍କ ପାଇଁ ଏହା ଏକ ଆଶ୍ଚର୍ଯ୍ୟକର ବିଷୟ ହୋଇଥିଲା। ଆମେ ଯଦି ଦେଖିବା କେଉଁଭଳି ଭାବେ ଗୋଟେ ଘର ଭିତରେ ଗୋଟେ ଘରର ବ୍ୟବସ୍ଥା ଭିତରେ କେଉଁଭଳି ଭାବେ ଗୋଟେ ଝିଅ ପିଲା ଏବଂ ଗୋଟେ ପୁଅ ପିଲା ଭିତରେ ଯେତେବେଳେ when it comes to ବା ଯେତେବେଳେ ନ୍ୟୁଟ୍ରିସନ୍ ଭିଟାମିନ୍ ଏଇସବୁ ସମ୍ବନ୍ଧରେ ଯେତେବେଳେ ଆସେ ଖାଦ୍ୟର ବଣ୍ଟନ ସମ୍ବନ୍ଧରେ ଆସେ ସେତେବେଳେ ଦେଖାଯାଏ କେଉଁଭଳି ଭାବେ ଗୋଟେ ଝିଅମାନଙ୍କ ବିରୁଦ୍ଧରେ ଗୋଟେ ସବୁବେଳେ ପାଇଁ ପାର୍ସିଆଲିଟି ବା ଡିସ୍କ୍ରିମିନେସନ୍ କାମ କରିଥାଏ। ଏବଂ ଯଦି ଦେଖିଥିବା କେବଳ ସେତିକି ନୁହେଁ ଅନେକ ଗୁଡ଼ିଏ ସେ ତାପରେ ସନ୍ଦର୍ଭ ବା ଅନେକ ଗୁଡ଼ିଏ ଗବେଷଣା କରିଥିଲେ କେଉଁ ସମ୍ବନ୍ଧରେ ନା ମୁଖ୍ୟତଃ ସେ ୱିମେନ୍ ବା ନାରୀମାନଙ୍କର ସମ୍ପର୍କ କାହା ସହିତ ନା ଧର୍ମ ସହିତ ପାରିବାରିକ ସମ୍ପର୍କ ସହିତ ନାରୀମାନଙ୍କର କ'ଣ ସମ୍ପର୍କ ରହିଛି ବିବାହ ଏବଂ ଯେଉଁ ଆମର ଡାଉରି ମ୍ୟାରେଜ୍ ପେମେଣ୍ଟସ୍ ଯାହାକୁ ଆମେ କହିଥାଉ ବା ଡାଉରି ହେଇଥାଉ ବା ଆମର ଯୌତୁକ ସମ୍ବନ୍ଧୀୟ ହଉ କିମ୍ବା ପ୍ରଷ୍ଟିଚ୍ୟୁସନ୍ ଯାହାକୁ ଆମେ ବେଶ୍ୟାବୃତ୍ତି କହିଥାଉ ସେ ସମ୍ବନ୍ଧରେ ହେଇଥାଉ ବା ଗୋଟେ ଟ୍ରାଇବ୍ସ ବା ପ୍ରଷ୍ଟିଚ୍ୟୁସନ୍ ଆମେ ଯାହାକୁ ଦେହ ବ୍ୟବସାୟ କହିଥାଉ ସେ ସମ୍ବନ୍ଧରେ ହଉ କିମ୍ବା ଟ୍ରାଇବ୍ସ ଆମେ ଯାହାକୁ ଜନଜାତି ବା ଆମର ଆଦିବାସୀ ମାନଙ୍କ ସମ୍ବନ୍ଧରେ ହେଇଥାଉ କାଷ୍ଟ ବା ଗୋଟେ ଜାତିଗତ ଇଏରେ ହେଇଥାଉ ପୁର୍ଦା ଆମେ ଯାହାକୁ ମୁହଁରେ ଯେଉଁ ଆମେ ଜାଣିଛୁ କେଉଁଭଳି ଭାବେ ବିଭିନ୍ନ ଧର୍ମରେ ସେମାନେ କେଉଁଭଳି ଭାବେ ମୁହଁରେ ନିଜର ପର୍ଦ୍ଦା ଲୁଚାଇ ରଖିଥାନ୍ତି। ଏହା କେବଳ ପର୍ଦ୍ଦା ମୁସଲିମ ମାନଙ୍କର ନଥିଲା ବରଂ ହିନ୍ଦୁ ସମାଜରେ ମଧ୍ୟ ଆମେ ଦେଖିଛେ କେଉଁଭଳି ଭାବରେ ପର୍ଦ୍ଦା ପ୍ରଥା ଆଗରୁ ମଧ୍ୟ ରହିଥିଲା। ଏବଂ ଏଇ ଯେଉଁ ବିଷୟବସ୍ତୁ ଗୁଡ଼ିକ ରହିଛି ଲୀଲା ଦୁବେ ଏହା ସମ୍ବନ୍ଧରେ ଅନେକ ସମୟରେ ଆଲୋଚନା କରିଥିଲେ। ଯଦି ଦେଖାଯାଏ ଯେଉଁ 10ମ ଇଣ୍ଟରନ୍ୟାସନାଲ କନଫରେନ୍ସ ଅଫ୍ ଆନ୍ଥ୍ରୋପୋଲୋଜିକାଲ ଆଣ୍ଡ ଏଥନୋଲୋଜିକାଲ ସାଇନ୍ସେସ୍ ହେଲା ସେଠାରେ
লীଲା ଦୁବେ ସେତେବେଳେ ଚେୟାରପର୍ସନ୍ ଥିଲେ ଆମର କମିଶନ ଅନ୍ ୱିମେନ୍ ଅଫ୍ ଦ ଇଣ୍ଟରନ୍ୟାସନାଲ ୟୁନିୟନ ଅଫ୍ ଆନ୍ଥ୍ରୋପୋଲୋଜିକାଲ ଆଣ୍ଡ ଏଥନୋଲୋଜିକାଲ ସାଇନ୍ସେସ୍, ଯାହାକୁ IUAES କୁହାଯାଏ। ସେ ପ୍ରଥମେ ସେଇ ଯେଉଁ ଆମର କାର୍ଯ୍ୟକ୍ରମଟି ଥିଲା, ଆନ୍ତର୍ଜାତିକ କଂଗ୍ରେସ କାର୍ଯ୍ୟକ୍ରମଟି, ସେଠାରେ ସେ ପ୍ରଥମେ ଇସ୍ୟୁ ବା ପ୍ରଥମ ବିଷୟବସ୍ତୁ ଯାହା ଚାହିଁଥିଲେ ସମଗ୍ର ବିଶ୍ୱକୁ ଜଣାଇବା ପାଇଁ ଯେ କେଉଁଭଳି ଭାବେ ସମାଜରେ କେବଳ ଯେଉଁ ନାରୀ ସମାଜ ବା ନାରୀ ସମ୍ପ୍ରଦାୟ, ସେମାନେ ସମାଜରେ କେବଳ ନିଷ୍ପେଷିତ ନୁହନ୍ତି ବା ଆମର କେବେ ହେଲେ ତାଙ୍କୁ ପ୍ରାଧାନ୍ୟ ଦିଆଯାଏନି, ବରଂ ଯେଉଁ ନୃତତ୍ତ୍ୱ ବିଜ୍ଞାନ ଆମର ରହିଛି ଭାରତରେ, ନୃତତ୍ତ୍ୱ ବିଜ୍ଞାନର ମଧ୍ୟ ସେଇ ନାରୀମାନଙ୍କର ଯେଉଁ ସୁବିଧା ଅସୁବିଧା ବା ସେମାନଙ୍କର ଯେଉଁ ବିଷୟବସ୍ତୁ କେଉଁଭଳି ଭାବେ ବିଷୟବସ୍ତୁ କେଉଁଭଳି ଭାବେ ପ୍ରାଧାନ୍ୟ ଦିଆଯାଉନି ସେ ସମ୍ବନ୍ଧରେ ମଧ୍ୟ ସେ ଆଲୋଚନା କରିଥିଲେ। ଯେ ଦେଖାଯାଏ ସିଏ ଯେଉଁ ଆମର ମାଟ୍ରିଲିନି ଆଉ ଇଏ ଉପରେ ଯେତେବେଳେ ଆଲୋଚନା କରିବା ପାଇଁ ଯାଇଥିଲେ ବା ଇସଲାମ ଉପରେ ଆଲୋଚନା କରିବା ପାଇଁ ଯାଇଥିଲେ, ସେତେବେଳେ ସିଏ ନିଜେ ଲାକ୍ଷାଦ୍ୱୀପ ଯାଇଥିଲେ ଏବଂ ସେଇଠାରେ ନିଜର ରିସର୍ଚ୍ଚ ବା ନିଜର ଯେଉଁ ଆମର ଗବେଷଣା ସେଠାରେ ଜାରି ରଖିଥିଲେ ଏବଂ ସେ କହିଥିଲେ କେଉଁଭଳି ଭାବେ ଗୋଟିଏ ସମାଜରେ ଦୁଇଟି ଆଇନ ବା କାନୁନ ଏକା ଭାବରେ ଚାଲିପାରୁଛି ଏବଂ ଯଦି ଦେଖାଯାଏ ସେ କହିଥିଲେ କେଉଁଭଳି ଗୋଟେ ମାଟ୍ରିଲିନିଆଲ ସିଷ୍ଟମ ରହିଛି, ଯାହା ଯୋଉଠି ଆମର ନାରୀ ପ୍ରାଧାନ୍ୟ ଇଏ ସିଷ୍ଟମ ରହିଛି, ବ୍ୟବସ୍ଥା ରହିଛି, ସେଠାରେ କେଉଁଭଳି ଭାବେ ନାରୀ ସବୁବେଳେ ପାଇଁ ଅଧିକ ଶକ୍ତିଶାଳୀ ରହିଥାଏ ବା ନାରୀ କେଉଁଭଳି ଭାବେ ନିଜକୁ ବା ନିଜର ଯେଉଁ ପାୱାର ରହିଛି ବା ନିଜର ଯେଉଁ ସକ୍ଷମତା ରହିଛି ତାକୁ କେଉଁଭଳି ଭାବେ ଠିକ ଭାବରେ ପ୍ରତିପାଦିତ କରିପାରିଥାଏ। ସେ କହିଥିଲେ କେଉଁଭଳି ଭାବେ ଯେଉଁ ଫ୍ଲେକ୍ସିବିଲିଟି ଅଫ୍ ଇସଲାମ ବା ଇସଲାମ ଧର୍ମର କେଉଁଭଳି ଭାବେ ଗୋଟେ ଫ୍ଲେକ୍ସିବିଲିଟି ଥିଲା ଏବଂ ସେ କହିଥିଲେ ଯେଉଁ ଆମର ଅଞ୍ଚଳ ଗୁଡ଼ିକ ରହିଛି ଏବଂ ତାହାର ଯେଉଁ ପ୍ରାକ୍ଟିସ୍ ବା ସେଠିକାର ଲୋକମାନଙ୍କର ଯେଉଁ ସବୁ ସେଠିକାର ଯେଉଁ ଇଏ ରହିଛି ତାହା କେଉଁଭଳି ଭାବେ ଏଥନୋଗ୍ରାଫିକ ରିସର୍ଚ୍ଚ ଦ୍ୱାରା ଏବଂ ପ୍ରତ୍ୟକ୍ଷଦର୍ଶୀ ଗବେଷଣା ଦ୍ୱାରା ହିଁ ହେଇପାରିବ। ଏବଂ ଯଦି ଦେଖାଯାଏ ସେ ନିଜର ଯେଉଁ ଆର୍ଟିକଲ ବା ତାଙ୍କର ଯେଉଁ ଇଣ୍ଟରଭ୍ୟୁ ହେଇଥିଲା ସେଠାରେ ସେ ନିଜେ କହିଥିଲେ କନଫ୍ଲିକ୍ଟ ଆଣ୍ଡ କମ୍ପ୍ରମାଇଜ ଡିଭଲ୍ୟୁସନ ଆଣ୍ଡ ଡିସ୍ପୋଜାଲ ଅଫ୍ ପ୍ରପର୍ଟି ଇନ୍ ମାଟ୍ରିଲିନିଆଲ ମୁସଲିମ ସୋସାଇଟି। 1994 ମସିହାରେ ଏହି ସନ୍ଦର୍ଭଟି ପ୍ରକାଶିତ ହୋଇଥିଲା ଏବଂ ସେଇ ଯେଉଁ ସନ୍ଦର୍ଭରେ କ'ଣ ସେ ଆଲୋଚନା କରିଥିଲେ, ସେ କହିଥିଲେ ଯେ କେଉଁଭଳି ଭାବେ ଉଭୟ ଇସଲାମ ଆଉ ମାଟ୍ରିଲିନିଆଲ ସିଷ୍ଟମ ବା ଯେଉଁ ନାରୀ ପ୍ରାଧାନ୍ୟ ଯେଉଁ ଆମର କିନସିପ୍ ସିଷ୍ଟମ ରହିଛି ସେଠାରେ କେଉଁଭଳି ଭାବେ ଦୁଇ ଜଣ ଯାକ ଦୁଇଟି ଯେଉଁ ବିଷୟବସ୍ତୁ ସେ କହିଲେ, ଗୋଟେ ହେଲା ଇସଲାମ ଆଉ ଗୋଟେ ହେଲା ସେଇ ଯେଉଁ ଆମର ମାଟ୍ରିଲିନିଆଲ ସିଷ୍ଟମ, କିଭଳି ଭାବେ ସେମାନେ ଦୁଇ ଜଣ ଯାକ କୋଏକ୍ଜିଷ୍ଟ କରୁଥିଲେ ବା ଯଦିଓ ଅନେକାଂଶରେ ଆଶା କରାଯାଏ ଯେ ସେମାନେ କୋଏକ୍ଜିଷ୍ଟ କରିପାରିବେନି, ସେମାନେ କିନ୍ତୁ ଦୁଇ ଭିନ୍ନ ଇଏ କେଉଁଭଳି ଭାବେ ଏକାଠି ରହିଥିଲେ ସେ ସମ୍ବନ୍ଧରେ ସେ କହୁଥିଲେ। ଯଦି ଦେଖାଯାଏ ସେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିଥିଲେ ୱିମେନ୍ ଆଉ କିନସିପ୍ ସମ୍ବନ୍ଧରେ ବା ମହିଳାମାନଙ୍କ ବିଷୟରେ, ନାରୀମାନଙ୍କ ବିଷୟରେ ଏବଂ କିନସିପ୍ ବା ଆମର ଯେଉଁ ସାମାଜିକ ସମ୍ପର୍କ ବ୍ୟବସ୍ଥା ରହିଛି, ଯେମିତି ଆମର ପାରିବାରିକ ଯେଉଁ ସମ୍ପର୍କ ରହିଛି ବା ବୈବାହିକ ଯେଉଁ ସମ୍ପର୍କକୁ ନେଇ ଯେଉଁ ସମ୍ପର୍କ ଡେଭଲପ ହେଇଛି ସେ ସମ୍ବନ୍ଧରେ ସେ କହିଥିଲେ। ଏବଂ ତାର ମୁଖ୍ୟ ଲୀଲା ଦୁବେଙ୍କର ମୁଖ୍ୟ ବିଷୟବସ୍ତୁ ଥିଲା ଏ ଯେଉଁ କିନସିପ୍ ସିଷ୍ଟମ ରହିଛି ତାହା କେଉଁଭଳି ଭାବେ ଆମର ୱିମେନ୍ ବା ଯେଉଁମାନେ ନାରୀ ବା ମହିଳାମାନେ ଯେଉଁ ରହିଲେ ତାଙ୍କୁ କେଉଁଭଳି ଭାବେ ପ୍ରଭାବିତ କରୁଛି ତାହା ଥିଲା ତାଙ୍କର ମୁଖ୍ୟ ବିଷୟବସ୍ତୁ। ଏବଂ ସେ କହିଥିଲେ ଯେ କେଉଁଭଳି ଭାବେ ଯେଉଁ ଆନ୍ଥ୍ରୋପୋଲୋଜି ରହିଛି, ନୃତତ୍ତ୍ୱ ବିଜ୍ଞାନ ରହିଛି, ସେଠାରେ କେଉଁଭଳି ଭାବେ ନାରୀ ସବୁବେଳେ ପାଇଁ
ମୁଖ୍ୟତଃ ଭାବରେ ତାର ସେଇ ଯେଉଁ ଆନ୍ଥ୍ରୋପୋଲୋଜିକାଲ ସାଇନ୍ସେସରେ କେଉଁଭଳି ଭାବରେ ନାରୀମାନଙ୍କର ଯେଉଁ ପ୍ରେଜେନ୍ସ ବା ତାଙ୍କର ଉପସ୍ଥିତି କେଉଁଭଳି ଭାବେ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକରେ ରହିଛି ଏବଂ ଅନ୍ୟ ଯେଉଁ ସମାଜ ବିଜ୍ଞାନ ରହିଲା ସେଠାରେ କେଉଁଭଳି ଭାବେ ସେଠାରେ କେଉଁଭଳି ଭାବେ ଯେଉଁ ଆମର ବାୟୋଲୋଜିକାଲ ଆସ୍ପେକ୍ଟ ବା ଆମର ଯେଉଁ ଶାରୀରିକ ଯେଉଁ ବିଭାଜନ ରହିଛି କାହାକୁ ନେଇ ନା ଯେଉଁ ଲିଙ୍ଗଗତ ଇଏକୁ ନେଇକି ତାହା ହିଁ କେବଳ ଅନ୍ୟ ସମାଜଶାସ୍ତ୍ରରେ ଆଦୃତ ହୋଇପାରିଛି କିନ୍ତୁ ଆନ୍ଥ୍ରୋପୋଲୋଜିଷ୍ଟ ମାନଙ୍କ ମଧ୍ୟରେ ସେ ଯେଉଁ ସାମାଜିକ ବ୍ୟବସ୍ଥା ରହିଛି ନାରୀ ଏବଂ ପୁରୁଷକୁ ନେଇ ସେ ସମ୍ବନ୍ଧରେ ସେ ଅଧିକ ଆଲୋଚନା କରିଥିଲେ। ଯଦି ଦେଖାଯାଏ ସେ ପ୍ରଥମ ଲୋକ ଥିଲେ ଯିଏ ଭାରତରେ ଯିଏ ଆକ୍ଚୁଆଲି ଗୋଟେ ଫେମିନିଷ୍ଟ ଆନ୍ଥ୍ରୋପୋଲୋଜି ବା ଗୋଟିଏ ନାରୀ କେନ୍ଦ୍ରିକ ଆମର ଯେଉଁ ନୃତତ୍ତ୍ୱ ବିଜ୍ଞାନ ରହିଛି ତାହାର ତାକୁ ପ୍ରାଧାନ୍ୟ ଦେବା ପାଇଁ ସେ କହିଥିଲେ ଏବଂ ଯଦି ଦେଖାଯାଏ ସେ ସବୁବେଳେ ପାଇଁ ତାଙ୍କର ଯେଉଁ ମେଥଡ଼ ଅଫ୍ ଆନାଲିସିସ୍ ଥିଲା ବା ଯେଉଁ ତାଙ୍କର ତର୍ଜମା କରିବା ଶୈଳୀ ଥିଲା ତାହା ମୁଖ୍ୟତଃ ଆଧାର ଥିଲା ଗୋଟେ ତୁଳନାତ୍ମକ ଆଲୋଚନା ବା ଡିସ୍କସନ୍ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଯଦି ଦେଖାଯାଏ ତାଙ୍କର ଯେଉଁ କମ୍ପାରେଟିଭ୍ ମେଥଡ଼ ଥିଲା ତାକୁ ହିଁ ସେ ସବୁବେଳେ ପାଇଁ ପ୍ରାଧାନ୍ୟ ଦେଉଥିଲେ ଏବଂ ସେ ଯେଉଁ ଗୋଟେ ୟୁନେସ୍କୋ ବା ଆମର ମିଳିତ ଜାତିସଂଘର ଯେଉଁ ଗୋଟେ ଅନୁଷ୍ଠାନ ଅଛି ସେ ତାହା ଦ୍ୱାରା ଗୋଟେ ସେମାନେ ଗୋଟେ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥିଲା ଗୋଟେ ସର୍ଭେ କରିବା ପାଇଁ ଏବଂ ସେ ସର୍ଭେରେ ସେ ୱିମେନ୍ ଇନ୍ ସାଉଥ୍ ଇଷ୍ଟ ଏସିଆ ବା ନାରୀ ଆମର ଯେଉଁ ଏସିଆ ମହାଦେଶର ଦକ୍ଷିଣ ପୂର୍ବ ଏସିଆ ରହିଛି ତାର ସେଠି ଯେଉଁ ଆମର ନାରୀମାନଙ୍କର ସ୍ଥିତି ସେମାନଙ୍କର ସୁବିଧା ଅସୁବିଧା ସମ୍ବନ୍ଧରେ ଆଲୋଚନା କରିଥିଲେ। ଯେ ଦେଖିବା ଲୀଲା ଦୁବେଙ୍କର ଯେଉଁ ଆଲୋଚନା ରହିଛି ଯାହା ମୁଁ ଆଗରୁ ବି କହିଥିଲି କିଭଳି ଭାବେ ଯେଉଁ ଆନ୍ଥ୍ରୋପୋଲୋଜିକାଲ ଡିସ୍କୋର୍ସ ରହିଛି ବା ଯେଉଁ ଆମର ନୃତତ୍ତ୍ୱ ବିଜ୍ଞାନୀ ମାନଙ୍କ ମଧ୍ୟରେ ଯେଉଁ ଆଲୋଚନା ହେଇଛି ଅନେକ ସମୟ ଧରି ଆମେ ଦେଖିବା ନୃତତ୍ତ୍ୱ ବିଜ୍ଞାନର ଉତ୍ଥାନ ବହୁତ ଆଗରୁ ହେଲାଣି ଯେତେବେଳେ ବ୍ରିଟିଶର୍ସ ମାନେ ଆସିଲେ ସେବେଠୁ ସେ ସମ୍ବନ୍ଧରେ ଆଲୋଚନା ହେଲାଣି କିନ୍ତୁ ଯଦି ଦେଖିବା ପ୍ରକୃତରେ ନାରୀକୁ ବା ନାରୀମାନଙ୍କୁ ପ୍ରାଧାନ୍ୟ ବହୁତ କମ୍ ଇଏରେ ଦିଆହେଇଛି ଆଉ ଯଦି ଦେଖିବା ଆମେ ଲୀଲା ଦୁବେ ହିଁ ପ୍ରଥମ ଲୋକ ଯିଏ ପ୍ରଥମେ ଏବଂ ଏହି ଯେଉଁ ବିଷୟଟିକୁ ପ୍ରଥମେ ସିଏ ଖୋଜି ବାହାର କରିଥିଲେ ଏବଂ ସେ ସମାଲୋଚନା କରୁଥିଲେ ଯେଉଁ ଏତେ ଦିନ ଧରି ଯେଉଁ ଲମ୍ବା ଆମର ଆଲୋଚନା ଚାଲିଥିଲା ଡିସ୍କୋର୍ସ ଥିଲା ଆନ୍ଥ୍ରୋପୋଲୋଜିରେ ତାକୁ ସେ ସମାଲୋଚନା କରିଥିଲେ ଏବଂ ସେ କହିଥିଲେ ଯେ ପ୍ରକୃତରେ ଆମେ ଯଦି ଗବେଷଣା କରିବା ଆମର ଯେଉଁ କିନସିପ୍ ସିଷ୍ଟମ୍ ରହିଛି ବା ଜାତି ବା ଯେଉଁ ଆମର ସମ୍ପର୍କକୁ ନେଇ ପାରିବାରିକ ସମ୍ପର୍କ ବୈବାହିକ ସମ୍ପର୍କ ଏସବୁ ଯେଉଁ କିନସିପ୍ ରିଲେସନ୍କୁ ନେଇକି ଆମେ ଯେଉଁ ଷ୍ଟଡି କରିବା ବା ଗବେଷଣା କରିବା ତାହା ପ୍ରକୃତରେ କିନସିପ୍ ସମ୍ବନ୍ଧ ନୁହେଁ ତାହା ପ୍ରକୃତରେ ହେଉଛି ଆମର ଯେଉଁ ଲିଙ୍ଗଗତ ବ୍ୟବଧାନ ରହିଛି ବା ସାମାଜିକ ବ୍ୟବଧାନ ରହିଛି ସେଇ ସମ୍ବନ୍ଧରେ ହିଁ ଆମେ କହୁ ଏବଂ ସେ କହିଛନ୍ତି କେଉଁଭଳି ଭାବେ ଆମେ ଯେଉଁଭଳି ଭାବେ କିନସିପ୍ ବ୍ୟବସ୍ଥା ଯେଉଁ ସିଷ୍ଟମ୍ ରହିଛି ତାକୁ ଆଲୋଚନା କଲାବେଳେ କେଉଁଭଳି ଭାବେ ଆମେ ନାରୀ ପୁରୁଷର ଡିଫରେନ୍ସ ବା ବ୍ୟବଧାନ ସମ୍ବନ୍ଧରେ ଆଲୋଚନା କରିଥାଉ ସେମାନଙ୍କର ଯେଉଁ ଆମର ସମ୍ପତ୍ତି ରହିଛି ପ୍ୟାରେଣ୍ଟାଲ ପ୍ରପର୍ଟି ବା ପିତାମାତାଙ୍କର ଯେଉଁ ସମ୍ପତ୍ତି ରହିଛି ତାହା କେଉଁଭଳି ଭାବେ ଗୋଟିଏ ଜେନେରେସନ୍ ବା ଗୋଟିଏ ବଂଶରୁ ଆଉ ଗୋଟିଏ ବଂଶକୁ ଯେତେବେଳେ ସ୍ଥାନାନ୍ତରିତ ହୋଇଥାଏ ବା ଟ୍ରାନ୍ସଫର ହୋଇଥାଏ ସେଠାରେ କେଉଁଭଳି ଭାବେ ନାରୀଙ୍କୁ ପ୍ରାଧାନ୍ୟ ଦିଆଯାଇନଥାଏ କେବଳ ଗୋଟେ ପୁରୁଷକୁ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ରହିବା ସ୍ଥାନଠୁ ଆରମ୍ଭ କରି ବିବାହଠୁ ଆରମ୍ଭ କରି ନ୍ୟୁଟ୍ରିସନଠୁ ଆରମ୍ଭ କରି ଶିକ୍ଷାଗତ ବ୍ୟବସ୍ଥାଠୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସବୁ ସମ୍ବନ୍ଧରେ ସିଏ ନାରୀକୁ ନିଜର ତର୍ଜମାର କେନ୍ଦ୍ରବିନ୍ଦୁ କରି ସିଏ ଅନ୍ୟ ସବୁ ବିଷୟବସ୍ତୁ ଗୁଡ଼ିକ ବିଷୟ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଯେ ଦେଖାଯାଏ ଯେଉଁ କନଷ୍ଟ୍ରକ୍ସନ୍ ଅଫ୍ ଜେଣ୍ଡର ରହିଛି ସିଏ କେଉଁଭଳି ଭାବେ ଗୋଟେ ଜେଣ୍ଡର ବା ଯେଉଁ ଆମର ସମାଜର ଯେଉଁ ଲିଙ୍ଗଗତ ବ୍ୟବଧାନ ରହିଛି ଯେଉଁ ବ୍ୟବସ୍ଥା ରହିଛି ତାହା କେଉଁଭଳି ଭାବେ
ତିଆରି ହେଇଛି ବା ଗଠନ କରାହେଇଛି ସେ ସମ୍ବନ୍ଧରେ ମଧ୍ୟ ସେ କହିଥିଲେ। ଏବଂ ସେ କହିଥିଲେ ଯେ କେଉଁଭଳି ଭାବେ ଯୋଉ ହିନ୍ଦୁ ଝିଅମାନେ ରହିଲେ ସେମାନେ କେଉଁଭଳି ଭାବେ ତାଙ୍କର ଯୋଉ ସୋସିଆଲାଇଜେସନ ବା ସାମାଜିକୀକରଣ ସେଇଥିରୁ ହିଁ ସେମାନଙ୍କର ପରିଚୟ ମିଳିଥାଏ। ଏବଂ ସେ କହିଥିଲେ ଯୋଉ ଜେଣ୍ଡର ଡିଫରେନ୍ସ ରହିଛି, ଲିଙ୍ଗଗତ ଯୋଉ ଇଏ ରହିଛି ଆମର ସାମାଜିକ ବ୍ୟବସ୍ଥାରେ ସେମାନଙ୍କ ଯୋଉ ବ୍ୟବଧାନ ରହିଛି ତାହା ସବୁବେଳେ କଲଚରାଲି ପ୍ରଡ୍ୟୁସ ବା ସାଂସ୍କୃତିକ ଭାବରେ ହିଁ ତାର ଉତ୍ପନ୍ନ ହୋଇଥାଏ। ଏବଂ ଆମେ ଯେଉଁଭଳି ଭାବେ ଆଲୋଚନା ଆମେ ଯେତେବେଳେ ସୋସିଓଲୋଜିରେ ସୋସିଆଲାଇଜେସନ ପଢୁ ବା ସାମାଜିକୀକରଣ ପଢୁ ସେତେବେଳେ ଆମେ ଜାଣିଥାଉ କେବଳ ଗୋଟେ ଶିଶୁକୁ ଗୋଟେ ହାଉ ଇଟ୍ ଇଜ କଲଚରାଲି ପ୍ରଡ୍ୟୁସ ବା ସାଂସ୍କୃତିକ ଭାବରେ ଏହା କେଉଁଭଳି ଭାବେ ଏହାର ଇଏ ହୋଇଥାଏ ଯେ ଦେଖାଯାଏ କେଉଁଭଳି ଭାବରେ ଗୋଟେ ପିଲାର ସୋସିଆଲାଇଜେସନ ହେଇଥାଏ, କେଉଁଭଳି ଭାବେ ତାକୁ କୁହାଯାଏ ଯେ ଆମର ଯୋଉ କଲଚରାଲ ପ୍ରାକ୍ଟିସେସ୍ ଅଛି, କେଉଁଭଳି ଭାବେ ଘରକୁ ଜଣେ ଗୁରୁଜନ ଆସିଲେ ତାଙ୍କୁ ନମସ୍କାର କରିବା, ଘରକୁ ଜଣେ ଗୁରୁଜନ ଆସିଲେ ତାଙ୍କୁ କେଉଁଭଳି ଭାବେ ଚର୍ଚ୍ଚା କରିବା, ଆଉ ବଡ଼ମାନଙ୍କୁ କେଉଁଭଳି ଭାବେ ସମ୍ବୋଧନ କରିବା, ସାନମାନଙ୍କୁ କେଉଁଭଳି ଭାବେ ସମ୍ବୋଧନ କରିବା, ସ୍କୁଲକୁ ଗଲେ ସେଠାରେ କେଉଁଭଳି ଭାବେ ନିଜର ଆଚାର ବ୍ୟବହାର ରଖିବା, ଆଉ ଘରକୁ ଆସିଲେ କେଉଁଭଳି ଭାବେ ଆଚାର ବ୍ୟବହାର ରଖିବା, ବଡ଼ମାନଙ୍କୁ କଣ ଭାବରେ ଡାକି ସମ୍ବୋଧନ କରିବା, ଏଇସବୁ ଯୋଉ ଶିକ୍ଷା ରହିଛି ଏଇ ଶିକ୍ଷା ଗୁଡ଼ିକ ବାସ୍ତବରେ କହିବାକୁ ଗଲେ ଇଟ୍ ଇଜ କଲଚରାଲି ପ୍ରଡ୍ୟୁସ ବା ସଂସ୍କୃତି ହିଁ ଆମର ଏଗୁଡ଼ିକ ସୃଷ୍ଟି କରିଥାଏ। ଏବଂ ସେ କହିଥିଲେ ପ୍ରକୃତରେ ଯେ ଯୋଉ ସିଡ୍ ଆଉ ଆର୍ଥ, ମାଟି ଏବଂ ମଞ୍ଜି, ଏ ଦୁଇଟିର ଉଦାହରଣ ଆନାଲୋଜି ବା ତାର ଉଦାହରଣ ଦେଇକିରି ସେମାନଙ୍କ ଭିତରେ ଥିବା ସମ୍ପର୍କକୁ ନେଇକି କେଉଁଭଳି ଭାବେ ଯୋଉ ଆମର ଜେଣ୍ଡର ରିଲେସନ ରହିଛି ବା ଲିଙ୍ଗଗତ ଯୋଉ ସମ୍ପର୍କ ରହିଛି ବ୍ୟବସ୍ଥା ରହିଛି ତା ସମ୍ବନ୍ଧରେ ସେ ଆଲୋଚନା କରିଥିଲେ। ଯଦି ଦେଖାଯାଏ ତାଙ୍କର ଯୋଉ ଆମର ଆଲୋଚନା ରହିଛି, ସେ ତାଙ୍କର କହିବା କଥା ଯେ ସେ ଯେତେବେଳେ ଗୋଟେ ତୁଳନାତ୍ମକ ଆଲୋଚନା କରିଥିଲେ ମାଟି ଏବଂ ମଞ୍ଜି ଭିତରେ, ସେ କହିଥିଲେ ଯେ ମେନ୍ ପ୍ରୋଭାଇଡ୍ସ ଦ ସିଡ୍ ଦ ଏସେନ୍ସ, ବା ମଣିଷ ସବୁବେଳେ ଗୋଟେ ମଞ୍ଜି ହିଁ ଦେଇଥାଏ, ୱିମେନ୍ ପ୍ରୋଭାଇଡ୍ ଦ ଫିଲ୍ଡ ହ୍ୱିଚ୍ ରିସିଭ୍ସ ଦ ସିଡ୍ ଆଣ୍ଡ ନରିସେସ୍ ଇଟ୍, ବା ଆମର ଯୋଉ ସ୍ତ୍ରୀ ବା ଯୋଉ ଆମର ନାରୀ ସମାଜ ରହିଲା ବା ନାରୀମାନେ ରହିଲେ ସେମାନେ ବାସ୍ତବରେ ଆକ୍ଚୁଆଲି ତା ପାଇଁ ଗୋଟେ ଫିଲ୍ଡ ବା ଗୋଟେ ମୃତ୍ତିକା ସେମାନଙ୍କୁ ଯୋଗାଇ ଦେଇଥାନ୍ତି, ଯାହାଦ୍ୱାରା କି ସେଠାରେ ସେ ଯୋଉ ମଞ୍ଜିଟି ଗଜା ହେଇ ଗଛ ହେଇ ବଢିଥାଏ। ଏବଂ ଯଦି ଦେଖାଯାଏ ସେ କହିଛନ୍ତି ଏହା ସତ୍ୟ ମଧ୍ୟ କେଉଁଭଳି ଭାବେ ଗୋଟେ ପିଲା ତାର ବାପାର ବ୍ଲଡ ଇଏ ସେୟାର କରିଥାଏ ବା ରକ୍ତ ସମ୍ପର୍କ ହୋଇକି ବାହାରିଥାଏ, ଏଇ ସମ୍ବନ୍ଧରେ ସେ ଆଲୋଚନା କରିଥିଲେ। ଏବଂ ସେ ସୂଚାଇ ଦେବା ପାଇଁ ଚାହିଁଥିଲେ ଯୋଉ ଆମର ବ୍ୟବଧାନ ରହିଛି ଦୁଇଟି ଇଏ ଭିତରେ, ପୁରୁଷ ଏବଂ ସ୍ତ୍ରୀ ସମାଜ ଭିତରେ, ସେ ବିଷୟରେ ସେ କହିବା ପାଇଁ ଚାହୁଁଥିଲେ। ଏବଂ ସେ କହିଥିଲେ ଯେ ଯଦିଓ ସମାଜ ଏହାକୁ କେଉଁଭଳି ଭାବେ ଗୋଟେ ଗ୍ରହଣ କରିଛି ନା, ସମାଜ ସବୁବେଳେ କହିଥାଏ ଏହା ଗୋଟେ ନ୍ୟାଚୁରାଲ ଆରେଞ୍ଜମେଣ୍ଟ ବା ପ୍ରାକୃତିକ ବ୍ୟବସ୍ଥା, ଯେଉଁଠାରେ ପୁରୁଷମାନଙ୍କ ପାଇଁ ଗୋଟେ ଭିନ୍ନ ରୋଲ ଦିଆଯାଇଛି ପୁରୁଷମାନଙ୍କ ପାଇଁ, ଏବଂ ଗୋଟେ ସ୍ତ୍ରୀ ଲୋକମାନଙ୍କ ପାଇଁ ସେମାନେ କିଭଳି ଭାବେ ପ୍ରୋକ୍ରିଏସନ ଯାହାକୁ ଆମେ କହୁ ନିଜେ ଗର୍ଭଧାରଣ କରି ପିଲା ଜନ୍ମ କରିବା, ଏଇ ଯୋଉ ଇଏ ଗୁଡ଼ିକ କିଭଳି ଭାବେ ପ୍ରାକୃତିକ ଭାବରେ ତାଙ୍କୁ ଦିଆହେଇଛି ସେ ବିଷୟରେ ସେ ତାଙ୍କର ମତ ଉପସ୍ଥାପନ କରିଥିଲେ, କେଉଁଭଳି ଭାବେ ସାମାଜିକ ବ୍ୟବସ୍ଥା ଯୋଉ ରହିଛି ସେ ବିଷୟରେ ସେ କହିଥିଲେ। ଏବଂ ସେ କହିଥିଲେ ଯେ ଯୋଉ ଜେଣ୍ଡର ରୋଲ୍ସ ଆମର ରହିଛି, ଯଦି ଦେଖିବା ଆମର ପାରିବାରିକ ବ୍ୟବସ୍ଥା ହଉ କିମ୍ବା ଯୋଉ ସମ୍ପର୍କୀୟ ବ୍ୟବସ୍ଥା ହଉ, କିନସିପ୍ ସିଷ୍ଟମ ହଉ, କେଉଁଭଳି ଭାବେ ସେଠାରେ ଆମର ନିଯୁକ୍ତି ହଉ ବା ତାଙ୍କର ରହିବାର ବ୍ୟବସ୍ଥା ହଉ, ତାଙ୍କର ଗୃହର ରହିବାର ବ୍ୟବସ୍ଥା ହଉ ବା ତାଙ୍କର ଫ୍ୟାମିଲିର ବା ଯୋଉ ପାରିବାରିକ ବ୍ୟବସ୍ଥା ରହିଛି, ସବୁଠି କେଉଁଭଳି ଭାବେ ଏ ଯୋଉ ଜେଣ୍ଡର ରୋଲ ତାହା କିଭଳି ଭିନ୍ନ ସେ ବିଷୟରେ ସେ ଆଲୋଚନା କରିଥିଲେ। ଏବଂ ସେ କହିଥିଲେ ଯେ ଏହା ମଧ୍ୟ କେଉଁଭଳି ଭାବେ ଯୋଉ ଜାତିଗତ ବ୍ୟବସ୍ଥା ରହିଛି ତା ଦ୍ୱାରା ପ୍ରଭାବିତ। ସେ କହିଥିଲେ କି ବିଭିନ୍ନ ଜାଗା ବା ବିଭିନ୍ନ ସ୍ଥାନ, ବିଭିନ୍ନ
ଭାଷାରେ କେଉଁଭଳି ଭାବେ ଏହା ବିଭିନ୍ନ ଭାବରେ ଆମର ଯେଉଁ ଜେଣ୍ଡର ରହିଛି ବା ଯେଉଁ ଆମର ସାମାଜିକ ବ୍ୟବସ୍ଥା ରହିଛି ଆମର ଲିଙ୍ଗଗତ ପ୍ରଭେଦକୁ ନେଇକି ତାହା କେଉଁଭଳି ଭାବେ ଇଏ କରାଯାଇଛି ବା କେଉଁଭଳି ଭାବେ ପ୍ରେଜେଣ୍ଟ କରାଯାଇଛି ସେ କହିଛନ୍ତି ତେଲୁଗୁ ଯେଉଁ ଆମର ଭାଷା ରହିଛି ସେଠାରେ କେଉଁଭଳି ଗୋଟେ ଲୋକ କଥା ରହିଛି ଯେ ବ୍ରିଙ୍ଗିଂ ଅଫ୍ ଏ ଡଟର ଇଜ୍ ଲାଇକ୍ ୱାଟରିଂ ଏ ପ୍ଲାଣ୍ଟ ଇନ୍ ଆନାଦର୍ସ କଣ୍ଟ୍ରି ୱାର୍ଡ। ତାର ଅର୍ଥ ହେଉଛି ଯେ ଲୀଲା ଦୁବେ କହିଲେ ଯେ ଗୋଟେ ଝିଅକୁ ବଢାଇବା ବା ଗୋଟେ ଝିଅକୁ ବଡ କରିବା କେଉଁଭଳି ଭାବେ ଗୋଟେ ତେଲୁଗୁ ଭାଷାରେ ଗୋଟେ ଯୋଉ ପ୍ରବାଦ ରହିଛି ତାକୁ କେଉଁଭଳି ଭାବେ ସେମାନେ କହୁଛନ୍ତି ନା ଗୋଟେ ଝିଅ ବଢେଇବା ହଉଛି ଗୋଟେ ଗଛ ବଢେଇବା ସହିତ ସମାନ କିନ୍ତୁ ସେ ଗଛଟା ଯୋଉଟା ଅନ୍ୟ ଲୋକର ବଗିଚାରେ ଥିବା ଗଛ ବଢେଇବା ସହିତ ସମାନ। ଏହାର ଅର୍ଥ ହେଉଛି ଯେ ସେ ଲୀଲା ଦୁବେ କହିବା ପାଇଁ ଚେଷ୍ଟା କରିଥିଲେ ଯେ ଗୋଟେ ଝିଅ ବଢେଇବା ଅନ୍ୟ ଲୋକର ବଗିଚାରେ ଥିବା ଗଛକୁ ପାଣି ଦେଇ ବଢେଇବା ସହିତ ସମାନ। ଏହାର ଅର୍ଥ ହେଉଛି ଝିଅକୁ ଯଦିଓ ଆମେ ଛୋଟବେଳୁ ପାଳି ପୋଷି ବଡ କରିଥାଉ କିନ୍ତୁ ତାର ଯେତେବେଳେ ବିବାହ ଉପଯୋଗୀ ବୟସ ଆସିଥାଏ ସେ କିଭଳି ଭାବେ ଅନ୍ୟ ପରିବାରକୁ ଚାଲି ଯାଇଥାଏ ତାର ଶିକ୍ଷା ଦୀକ୍ଷାଠୁ ଆରମ୍ଭ କରି ସେ ଯଦି ଚାକିରି ବି କରିଥାଏ ବା ସେ କୌଣସି କାର୍ଯ୍ୟରେ ନିୟୋଜିତ ଥାଏ ସବୁ ବେନିଫିଟ ବା ଲାଭ କେଉଁଭଳି ଭାବେ ଆଉ ଗୋଟେ ପରିବାରକୁ ମିଳିଥାଏ। ତେଣୁ ଏହି ସନ୍ଦର୍ଭରେ ସେ ଗୋଟେ ତାଙ୍କର ମତ ଉପସ୍ଥାପନ କରିଥିଲେ ଏବଂ ସେ କହିଥିଲେ କେଉଁଭଳି ଭାବରେ ଭିନ୍ନ ସମାଜରେ ଭିନ୍ନ ଯୋଉ ଆମର ବ୍ୟବସ୍ଥା ରହିଛି ଏବଂ ସେ ବ୍ୟବସ୍ଥା ଗୁଡିକ ବିଭିନ୍ନ ଭାଷାରେ କେଉଁଭଳି ଭାବେ ପ୍ରଚଳିତ ସେ ସମ୍ବନ୍ଧରେ ସେ କହିଥିଲେ ଏବଂ ସେ କହିଥିଲେ ଯେ ଯେତେବେଳେ ଗୋଟେ ନାରୀକୁ ଗୋଟେ ଅବଜେକ୍ଟ ବା ଗୋଟେ ବସ୍ତୁ ଭାବରେ ପୂଜା କରାଯାଏ ସେତେବେଳେ କେତେବେଳେ ତାର ମୂଲ୍ୟ ଅତ୍ୟନ୍ତ ବା ତାକୁ କିଭଳି ଭାବେ ପ୍ରାଧାନ୍ୟ ଦିଆଯାଇଥାଏ ତାର ଉଦାହରଣ ଦେଇଥିଲେ। ସେ କହିଥିଲେ ଯେ କେଉଁଭଳି ଭାବରେ ଆମର ଯୋଉ ଦୁର୍ଗା ପୂଜା ବେଙ୍ଗଲରେ ହଉଛି ଗୌରୀ ପୂଜା କର୍ଣ୍ଣାଟକରେ ହଉଛି ସେଠାରେ କେଉଁଭଳି ଭାବରେ ଝିଅମାନଙ୍କୁ ବା ନାରୀର ଯୋଉ ଷ୍ଟାଟସ ରହିଛି ବା ତାର ଯୋଉ ସ୍ଥିତି ରହିଛି ତାକୁ କେଉଁଭଳି ଭାବେ ଇଏ କରାହଉଛି ଏବଂ ସେହି ସମୟରେ କେଉଁଭଳି ଭାବେ ଯୋଉ ଝିଅମାନେ ରହିଛନ୍ତି ସେମାନେ ବା ନାରୀ ସମାଜ ଯୋଉ ରହିଛି ସେମାନଙ୍କୁ ସେଇ ସମୟରେ କେଉଁଭଳି ଭାବରେ ସମାଜ ଟ୍ରିଟମେଣ୍ଟ କରାଯାଇଥାଏ ସେ ସମ୍ବନ୍ଧରେ ମଧ୍ୟ ସେ କହିଥିଲେ। ଯଦି ଦେଖିବା ଲୀଲା ଦୁବେ ଖାଲି ଆଲୋଚନା କରିନଥିଲେ ଗୋଟିଏ ନିର୍ଦ୍ଦିଷ୍ଟ ଦେଶକୁ ନେଇ ସେ ମଧ୍ୟ ତାଙ୍କର ଯୋଉ ଆଲୋଚନାର ପରିସୀମା ଯଦି ଦେଖିବା ତାହା ମଧ୍ୟ ସମ୍ପୂର୍ଣ୍ଣ ଏସିଆ ମହାଦେଶକୁ ବିସ୍ତାରିତ ଥିଲା। ସିଏ ଗୋଟେ ତୁଳନାତ୍ମକ ବିବରଣୀ ମଧ୍ୟ ଦେଇଥିଲେ କେଉଁଭଳି ଭାବେ ଯୋଉ ଆମର ସାଉଥ ଇଷ୍ଟ ଏସିଆ ଯୋଉ ରହିଛି ବା ଦକ୍ଷିଣ ପୂର୍ବ ଏସିଆର ୱିମେନ ମାନେ ସେମାନଙ୍କର ଅଧିକ ସ୍ୱାଧୀନତା ଅଛି ଯଦି ଆମେ ଦେଖିବା ତୁଳନା କରିବା କେବଳ ଦକ୍ଷିଣ କିମ୍ବା ଯୋଉ ପୂର୍ବ ଏସିଆର ସ୍ତ୍ରୀ ଲୋକଙ୍କ ଅପେକ୍ଷା। ତେଣୁ ଆଜିର ଆଲୋଚନାକୁ ଆମେ ଏଇଠି ଶେଷ କରିବା। ଧନ୍ୟବାଦ।